ନମସ୍କାର ଦର୍ଶକ ବନ୍ଧୁ, ପଞ୍ଚବଟୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପଞ୍ଚବଟୀ ତରଫରୁ ଆମ ସହିତ ଅଛନ୍ତି ଦୀପ୍ତିଶ୍ୟାମ, ଦିନେଶ, ଆଶିଷ, ଆଶୁତୋଷ, ଦେବାଶିଷ ଆଉ ମୁଁ ପ୍ରେରଣା। ପଞ୍ଚବଟୀ ହେଉଛି ଏକ ଛୋଟିଆ ଉଦ୍ୟମ ଯେଉଁଠି ଆମେ ଓଡ଼ିଶା ପାଇଁ ବିଭିନ୍ନ କ୍ଷେତ୍ରରେ ବିଶେଷ ଭାବରେ କାମ କରିଥିବା ଓଡ଼ିଆ ମାନଙ୍କୁ ଆଲୋଚନା ପାଇଁ ନିମନ୍ତ୍ରିତ କରୁ। ଆଜି ଆମ ସହିତ ସେମିତି ଜଣେ ବିଶେଷ ଓଡ଼ିଆ ଅଛନ୍ତି, ସେ ହେଉଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ସେ ଜଣେ ବୈଦିକ ସ୍କଲର ଆଉ ସମାଜ ସଂସ୍କାରକ। ପ୍ରାୟ 45 ବର୍ଷ ଧରି ରାଜ୍ୟର କୋଣ ଅନୁକୋଣରେ ବୈଦିକ ସଂସ୍କୃତି ଓ ପରମ୍ପରାକୁ ଜନମାନସରେ ପ୍ରଚାର ପ୍ରସାର କରୁଛନ୍ତି। ସେ ପ୍ରତ୍ୟେକ ଘରେ ଏକ ପରିଚିତ ଚେହେରା। ସେ ଓଟିଭି ଚ୍ୟାନେଲର ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ନିୟମିତ ମୁଖପାତ୍ର ଏବଂ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ଉପନିଷଦର ଉପକଥାରେ ନିୟମିତ ଆଲୋଚନା କରିବାକୁ ଆସନ୍ତି। ସେ ବୈଦିକ ସଂସ୍କୃତି, ସମାଜରେ ଥିବା ଅନ୍ଧବିଶ୍ୱାସ, ତାର ନିରାକରଣ, ନୈତିକ ବିଚାର ଓ ବ୍ୟବହାର ବିଷୟରେ ନିଜର ବିଚାର ରଖନ୍ତି ଓ ଶିକ୍ଷା ପ୍ରଦାନ ସେ ଜଏନ୍ କରନ୍ତି। କରିଦେଲେ, ଆପଣ ସେ ଜଏନ୍ ମଧ୍ୟ କରିନାହାନ୍ତି। ଦୟାନନ୍ଦ ଆଦର୍ଶ ଗୁରୁକୁଳ ଆଉ ଦୟାନନ୍ଦ ଏଜୁକେସନ ଟ୍ରଷ୍ଟର ପ୍ରତିଷ୍ଠାତା। ସେ ପୁରାତନ ଆଧ୍ୟାତ୍ମିକ ସଂସ୍କୃତିର ଉଦ୍ଧାର ଓ ଗୁରୁକୁଳ ଶିକ୍ଷା ପଦ୍ଧତିର ପ୍ରଚାର ପ୍ରସାର କରିବା ପାଇଁ ନିଜ ଜୀବନକୁ ସମର୍ପଣ କରିସାରିଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍ ନମସ୍କାର। ପଞ୍ଚବଟୀକୁ। ନମସ୍କାର। ନମସ୍ତେ ସାର୍, ଇଣ୍ଟ୍ରୋଡକ୍ସନ ପରେ ଆମେ ଆଗକୁ ଡିସ୍କସନ ରେ ଆଗକୁ ବଢିବା ପୂର୍ବରୁ ଆପଣଙ୍କୁ ପଚାରିବାକୁ ଚାହିଁବୁ ଆର୍ଯ୍ୟ ସମାଜ ବିଷୟରେ। ଯେହେତୁ ଆପଣ ଆର୍ଯ୍ୟ ସମାଜ ସହିତ ଯୋଡି ହେଇଛନ୍ତି, ତ ଆର୍ଯ୍ୟ ସମାଜର ପ୍ରତିଷ୍ଠା କେମିତି ହେଲା, କୋଉ ଉଦ୍ଦେଶ୍ୟରେ ହେଲା, ଆଉ ଆପଣ କେମିତି ସେଠି ତା ସହିତ ଯୋଡି ହେଲେ, ସେ ବିଷୟରେ ଯଦି ଆମକୁ କିଛି କହିବେ। ବହୁତ ସୁନ୍ଦର। ଏଇଭଳି ଭାବରେ ପ୍ରଶ୍ନ ହେଲେ ଭାରି ସୁନ୍ଦର, ଆଲୋଚନାଟି ଅତ୍ୟନ୍ତ ମଧୁର ହୁଏ। ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କ ପାଖକୁ କିଛି ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ବିଶ୍ୱର ନିୟନ୍ତା ପରମପିତା ପରମେଶ୍ୱରଙ୍କ ପ୍ରତି ମୋର ଭକ୍ତି, ଶ୍ରଦ୍ଧା ଓ ନମନ ଅର୍ପଣ କରୁଛି। ଆର୍ଯ୍ୟାବର୍ତ୍ତର ସମସ୍ତ ଋଷିବୃନ୍ଦ, ସମସ୍ତ ସାଧୁ ସନ୍ଥ ବିଦ୍ୱାନ ମାନଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଉଛି। ମୋର ଗୁରୁ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କୁ, ଏବଂ ସବୁଠାରୁ ବଡ଼ କଥା ହଉଛି ବିଦେଶରେ ଥିଲେ ବି ନିଜର ମାତୃଭାଷା, ନିଜର ପରିଚୟକୁ ଭୁଲିବା ପାଇଁ ଆଦୌ ଚେଷ୍ଟା କରିନଥିବା ଏଇ ଯୋଉ ଯୁବବନ୍ଧୁ ମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ବଡ଼ ସୁନ୍ଦର କଥା ଯେ ଆଧ୍ୟାତ୍ମିକତା ବିଷୟରେ ଆଜିକାଲି ଯୁବକମାନେ ଏଇ ବୟସରେ ଆପଣମାନେ ଇଚ୍ଛା କରିଛନ୍ତି, ସେଥିପାଇଁ ଈଶ୍ୱର ଆପଣଙ୍କୁ ଅନନ୍ତ ଆଶୀର୍ବାଦ ଦିଅନ୍ତୁ, ଏ ପ୍ରାର୍ଥନା କରି ମୁଁ ବିଚାର ଆଲୋଚନା କରୁଛି। ଦେଖନ୍ତୁ, ଆମେ ଯୋଉ ସୃଷ୍ଟିରେ ଅଛନ୍ତି, ଏ ସୃଷ୍ଟିର ବୟସ 196,08,53,125 ବର୍ଷ। ଯଦି ଆପଣମାନେ ବିଜ୍ଞାନ ପଢୁଥିବେ, ମ୍ୟାଥ ପଢୁଥିବେ, ଜାଣିଥିବେ ଏ ସୃଷ୍ଟିର ବୟସ ପାଖାପାଖି 200 କୋଟି। 200 କୋଟି ବର୍ଷ ଭିତରେ ଅନେକ ଆଧ୍ୟାତ୍ମିକତା ଜଗତର ଉତ୍ଥାନ ପତନ ହେଇଛି। ଦିନେ ସମୟ ଥିଲା ଏ ଆର୍ଯ୍ୟାବର୍ତ୍ତ ଦେଶ ସମଗ୍ର ବିଶ୍ୱର ଗୁରୁ ଦେଶ ଥିଲା। ସମଗ୍ର ବିଶ୍ୱର ଲୋକମାନେ ଆର୍ଯ୍ୟାବର୍ତ୍ତକୁ ମାନେ ଭାରତକୁ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। ନାଲନ୍ଦା, ତକ୍ଷଶିଳା ଆଦି ଅନେକ ବିଶ୍ୱବିଦ୍ୟାଳୟ ଥିଲା, ଯୋଉ ବିଶ୍ୱବିଦ୍ୟାଳୟକୁ ସମଗ୍ର ବିଶ୍ୱର କୋଣ ଅନୁକୋଣରୁ ଲୋକେ ଆସୁଥିଲେ ଚରିତ୍ର, ବେଦ, ଉପନିଷଦ, ଦର୍ଶନ ଏସବୁ ଜାଣିବା ପାଇଁ। ଦିନେ ସମୟକ୍ରମେ ଏ ଦେଶକୁ ଅନେକ ଦୃଷ୍ଟିକୋଣରୁ ମୋଗଲ ଏବଂ ଇଂରେଜ ମାନେ ଶାସନ କଲେ। ମୋଗଲ ମାନେ ଆମ ସମ୍ପତ୍ତିକୁ ନେଲେ, ସଂସ୍କାର କମ ନେଲେ, କିନ୍ତୁ ଇଂରେଜ ମାନେ ବିଶେଷ ଆମ ସଂସ୍କାରକୁ ନଷ୍ଟ କରିଦେଲେ। ଆମର ଯୋଉ ବୈଦିକ ବିଚାର, ଆମର ଯୋଉ ଆଧ୍ୟାତ୍ମିକ ଚିନ୍ତା ଚେତନା, ସେଥିରେ ଅତ୍ୟନ୍ତ ପ୍ରକାର ବିଭିନ୍ନ ଦୃଷ୍ଟିକୋଣରୁ କଳୁଷ କାଳିମା ଭର୍ତ୍ତି କଲେ। ଛାଡ଼ନ୍ତୁ, ଏଇସବୁ ଦୃଷ୍ଟିକୋଣରେ ଯେତେବେଳେ ଭାରତର ଅସ୍ତିତ୍ୱ ନଷ୍ଟ ହେଇଥିଲା, ଲୋକେ ବେଦକୁ ଭୁଲିଗଲେ, ବେଦ ନାମରେ ଗୋଟେ ଶ୍ଳୋକ ପଢିଲେ, ଈଶ୍ୱରଙ୍କୁ ଭୁଲିଗଲେ, ଈଶ୍ୱରଙ୍କ ନାମରେ ଗୋଟେ ନାମକରଣକୁ ଈଶ୍ୱର ବୋଲି ଚିନ୍ତନ କଲେ, ବ୍ୟକ୍ତି ମଧ୍ୟ ଈଶ୍ୱର ହେଇଗଲା। ସମୟକ୍ରମେ ଏମିତି ହେଲା, ଏକ ଈଶ୍ୱରଙ୍କର ଅନେକ ନାମ, ଯଥା ଇନ୍ଦ୍ର, ଅଗ୍ନି, ଯମ, ବରୁଣ, ମଙ୍ଗଳ, ଶିବ, ଏସବୁ ଈଶ୍ୱରଙ୍କର ଗୋଟିଏ ଗୋଟିଏ ନାଁ। ଯେମିତି ମୋ ନାଁ ବୀରେନ୍ଦ୍ର କୁମାର ପଣ୍ଡା, ମୋ ଶିଷ୍ୟମାନେ ମତେ ଗୁରୁ କହନ୍ତି, ମୋ ଗୁରୁଙ୍କ ପାଖରେ ମୁଁ ଶିଷ୍ୟ, ମୋ ପୁତ୍ର ପାଖରେ ପିତା, ପିତା ପାଖରେ ପୁତ୍ର, ରାସ୍ତାରେ ଚାଲୁଥିଲା ବେଳେ ପଥିକ, ଶୁଣୁଥିଲା ବେଳେ ଜଣେ ଶ୍ରୋତା, ଏମିତି ଅନେକ ନାଁ। ତେଣୁ ଈଶ୍ୱର ଯେହେତୁ ଅନନ୍ତ କୋଟି କାମ କରନ୍ତି, ତେଣୁ ଅନନ୍ତ ନାମ ରହିବା ସ୍ୱାଭାବିକ। ଏଇ ଅନନ୍ତ ନାମରେ ଗୋଟେ ଗୋଟେ ସବୁ ସମସ୍ତେ କଣ କଲେ, ଜଣେ ଗୋଟେ ଗୋଟେ ସମ୍ପ୍ରଦାୟ ତିଆରି କରିଦେଲେ। ଯୋଉମାନେ ଈଶ୍ୱରଙ୍କର ଶିବ ନାମକୁ ଭଲ ପାଆନ୍ତି ସେମାନେ ଶୈବ ହେଲେ, ଯୋଉମାନେ ବିଷ୍ଣୁଙ୍କୁ ଭଲ ପାଆନ୍ତି ସେମାନେ ବୈଷ୍ଣବ ହେଲେ, ଯୋଉମାନେ ଶକ୍ତି ଅର୍ଥ ଦୁର୍ଗା ଆଦି ଭଲ ପାଇଲେ ସେମାନେ ଶାକ୍ତ ହେଲେ, ଯୋଉମାନେ ଗଣପତିକୁ ଭଲ ପାଇଲେ ସେମାନେ ଗାଣପତ୍ୟ ହେଲେ। ୟା ଦ୍ୱାରା କଣ ହେଲା ନା, ଧର୍ମ ନାମରେ ଲୋକେ ବିଭକ୍ତ ହେଇଗଲେ, ଭକ୍ତି ନାମରେ ବିଭକ୍ତ ହେଲେ। ଅଲଗା ଚିତା, ଅଲଗା ଚୈତନ୍ୟ, ବିଭିନ୍ନ ପ୍ରକାର ଲମ୍ବା ମନେକର ଚିତା ମାରିଲେ ବୈଷ୍ଣବ, ଆଡୁଆ ମାରିଲେ ଶୈବ, ମିଶେଇ ଦେଲେ ଖ୍ରୀଷ୍ଟିଆନ, ଏମିତି ବିଭିନ୍ନ ପ୍ରକାର ଚିହ୍ନ ଦ୍ୱାରା ଆମକୁ ପରିଚୟ କରିବାକୁ ପଡିଲା। କିନ୍ତୁ ଭାରତର ସଂସ୍କୃତି ଅତ୍ୟନ୍ତ ବଳବାନ। ଆମେ ସମସ୍ତେ ଆଧ୍ୟାତ୍ମିକତା ବୋଇଲେ ଆମର ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ରକୁ ଜାଣେ। ମହର୍ଷି ଦୟାନନ୍ଦ, ଆପଣ ଜାଣିଥାନ୍ତୁ, ମହର୍ଷି ଦୟାନନ୍ଦ ବୋଲି ଜଣେ ଗୁଜୁରାଟର ଟଙ୍କାରରେ ଜନ୍ମ ହେଇଥିବା ଜଣେ ସନ୍ନ୍ୟାସୀ, ସନ୍ନ୍ୟାସୀ ଦେଲେ ପ୍ରଥମେ ତାଙ୍କ ନାଁ ଥିଲା ମୂଳଶଙ୍କର। ସେ ଆପଣ ଜାଣିଛନ୍ତି ଶିବରାତ୍ରି ଦିନ ସେ ତାଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି ହେଲା, ଯଦି ଶିବ ସର୍ବତ୍ର ଅଛନ୍ତି ତାହେଲେ ଇଏ ଶିବଙ୍କ ପାଖରେ ଆମେ କଣ ଆମେ ଦେଖିବୁ ଜାଣୁଛୁ ଭାଇ। ଶିବଙ୍କ ଉପରେ ଯୋଉମାନେ ଯୋଉ ବିଭିନ୍ନ ପ୍ରକାର ଯୋଉ ମୂଷାମାନେ ଉଠି ଯୋଉ ବର୍ତ୍ତମାନ ଭୋଗ ପ୍ରସାଦ ଚିନ୍ତନ ହେଲା ତାଙ୍କର, ସେ ଚିନ୍ତନ ବଳରେ ସେ ପ୍ରକୃତ ଶିବର ସନ୍ଧାନରେ ବାହାରକୁ ଗଲେ। ଆପଣ ଜାଣିଛନ୍ତି ସେ ବୁଲି ବୁଲି ଭାରତରେ ଦେଖିଲେ ଭାରତରେ ଲୋକେ ବେଦନାରେ ଅବୈଦିକ ବିଚାର କରୁଛନ୍ତି। ଲୋକମାନେ ବିଭିନ୍ନ ପ୍ରକାର ପଶୁ ବଳି, ଧରନ୍ତୁ ଅଶ୍ୱମେଧ ଯଜ୍ଞ କହିଲେ ଘୋଡ଼ା କାଟିବା, ଗୋମେଧ ଯଜ୍ଞ କହିଲେ ମାନେ ଗାଈକୁ ହତ୍ୟା କରିବା, ନରମେଧ ବୋଇଲେ ମଣିଷକୁ ମାରିବା। ଏ ବେଦରେ କିନ୍ତୁ ପ୍ରକୃତ ସେ ଅର୍ଥ ଅଛି କି ନାହିଁ ସେ ପଢାପଢି ନିଜେ କଲେ, ନିଜେ ଜାଣିଲେ। ବହୁ ବିଦ୍ୱାନ ମାନଙ୍କର ଚରଣ ତଳେ ବସି ଯେତେବେଳେ ପ୍ରକୃତ ସତ୍ୟକୁ ଜାଣିଲେ, ଶେଷରେ ବୁଲି ବୁଲି ସ୍ୱାମୀ ବିରଜାନନ୍ଦ ସରସ୍ୱତୀ ବୋଲି ମଥୁରାରେ ଜଣଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଦେଖିଲେ ଏଇ ଯୋଉ ବେଦ ନାମରେ ଏମାନେ ଯୋଉ କରୁଛନ୍ତି ବେଦରେ ସେମିତି ଅର୍ଥ କିଛି ନାହିଁ। ଅଶ୍ୱ ବୋଇଲେ ରାଷ୍ଟ୍ର, ରାଜା ରାଜ୍ୟର ଉନ୍ନତି ପାଇଁ ଯେଉଁ ଯେଉଁ କାର୍ଯ୍ୟ କରେ ତାକୁ ଅଶ୍ୱମେଧ ବୋଲି କହନ୍ତି। ପ୍ରାଣୀର କଲ୍ୟାଣ ପାଇଁ ଯୋଉ କାର୍ଯ୍ୟ କରାଯାଏ ତାକୁ ଗୋମେଧ କୁହାଯାଏ। ମୃତ୍ୟୁ ଯୋଉ ମରିଗଲା ପରେ ଯୋଉ ସଂସ୍କାର ତାକୁ ନରମେଧ କୁହାଯାଏ। ମାନେ ମୋର କହିବା କଥା ବିଭିନ୍ନ ଦୃଷ୍ଟିକୋଣରେ ବେଦରେ ଅବୈଦିକ ବିଚାର ଚାଲୁଥିଲା ବେଳେ ସମାଜରେ ଏକ ଧର୍ମ, ଏକ ଈଶ୍ୱର, ଏକ ଭାଷା, ଏକ ରାଷ୍ଟ୍ର, ଆର୍ଯ୍ୟାବର୍ତ୍ତର ସମ୍ମାନକୁ ରକ୍ଷା କରିବା ପାଇଁ ସ୍ୱାମୀଜୀ 1875 ମସିହାରେ ବମ୍ବେରେ ଆର୍ୟ ସମାଜ ବୋଲି ଗୋଟେ ସଂସ୍ଥା ତିଆରି କଲେ, ଯାହା ନାଁ ହଉଛି ଆର୍ୟ ସମାଜ। ତାର ମୂଳ ଉଦ୍ଦେଶ୍ୟ ହଉଛି ବୈଦିକ ବିଚାରକୁ ସମାଜରେ ପ୍ରତିଷ୍ଠା କରିବା, ଈଶ୍ୱରଙ୍କର ଯଥାର୍ଥ ସ୍ୱରୂପକୁ ଜଣେଇବା ଏବଂ ସମାଜର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଲୋକଙ୍କ ଭିତରେ ଧର୍ମ ନାମରେ ବିଭକ୍ତ କେମିତି ନ ହୁଅନ୍ତୁ, ଏକ ଧର୍ମ ମାନବ ଧର୍ମ ଏବଂ ଏକ ବିଚାର ବୈଦିକ ବିଚାର, ଏଇ କଥାକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ସ୍ୱାମୀଜୀଙ୍କର ମୂଳ ଉଦ୍ଦେଶ୍ୟ ହେଲା ଆର୍ୟ ସମାଜ ପ୍ରତିଷ୍ଠା କଲେ। ସେ ମୂଳରୁ କହିଛନ୍ତି ଆର୍ୟ ସମାଜ କୌଣସି ସମ୍ପ୍ରଦାୟ ନୁହେଁ, କୌଣସି ଗୁରୁବାଦ ନୁହେଁ, ମୁଁ କୌଣସି ଗୁରୁ ନୁହେଁ, ବେଦରେ ଯାହା ଲେଖାଯାଇଛି ତାହା ପ୍ରଚାର କରିବା ହେଉଛି ମୋର ଉଦ୍ଦେଶ୍ୟ। ତେଣୁ ବେଦର କଥାକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆର୍ୟ ସମାଜର ପ୍ରତିଷ୍ଠା। ପ୍ରଥମେ ବୁଝନ୍ତୁ, ମୁଁ ଜଣେ ଏବେ ମୋ କଥା କହୁଛି, ମୁଁ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ। ମୋର ପିତା ମାତା ଅନ୍ୟମାନେ ସମସ୍ତେ ଯଜମାନ କରିବା, ମୂର୍ତ୍ତି ପୂଜା ଆଦି କରିବା ଦ୍ୱାରା ସେମାନେ ହିଁ ସମସ୍ତେ ପରିବାର ପୋଷଣ କରୁଥିଲେ। କିନ୍ତୁ ମୁଁ ବିଭିନ୍ନ ପ୍ରକାର ମୋର ଆଚାର୍ଯ୍ୟ ଯୋଉଟା ଏମଏ କହୁଛନ୍ତି ପାସ୍ କରି ସାରିଲା ପରେ ମୁଁ ଶିକ୍ଷକତା କରୁଥିଲା ସମୟରେ, ସେଇ ସମୟରେ ମୁଁ ପ୍ରଥମେ ଏଇ ଯୋଉ ସବୁ ଧର୍ମ ନାମରେ ଈଶ୍ୱର ନାମରେ ବିଭିନ୍ନ ପ୍ରକାର ବିରୋଧ ସବୁ ଦେଖିଲି, ବିଭିନ୍ନ କଥା। କିଏ କହୁଛନ୍ତି ଇଏ ଈଶ୍ୱର, ସେ କହୁଛନ୍ତି ଇଏ ଈଶ୍ୱର, କିନ୍ତୁ ଈଶ୍ୱର ପ୍ରକୃତ କଣ ଏସବୁ କଥା ଜାଣିବା ପାଇଁ ମୋ ଭିତରେ ଏକ ଆଗ୍ରହ ସୃଷ୍ଟି ହେଲା। ମୋର ଗୁରୁ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଜୀଙ୍କର ମାନେ ସହଯୋଗରେ ମୁଁ ବିଭିନ୍ନ ପ୍ରକାର ସ୍ଥାନକୁ ଯାଇ ବିଭିନ୍ନ ବିଦ୍ୱାନ ମାନଙ୍କ ଚରଣ ତଳେ ବସି ପ୍ରକୃତ ବେଦର କଥାକୁ ଜାଣିଲି। ମୁଁ ସଂସ୍କୃତ ପଢିଥିବାରୁ ବେଦ ଟିକେ ଜାଣିବାକୁ ସହଜ ହେଲା। ଧୀରେ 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 ମୁଁ ଦେଖିଲି ଆମେ ଯୋଉ କାର୍ଯ୍ୟ କରୁଛୁ ଏ କାର୍ଯ୍ୟ ହଉଛି ବୈଦିକ ଦୃଷ୍ଟିକୋଣରୁ ସତ୍ୟତା ନାହିଁ। ତେଣୁ ବେଦ ପ୍ରତି ଆଗ୍ରହ ମୋର ସୃଷ୍ଟି ହେଲା। ଏବଂ ସେତେବେଳେ ମୁଁ ଗୋଟେ ମନୁସୂତ୍ର ଗୋଟେ ଶ୍ଲୋକ ଥିଲା, ଯୌନଧିତ୍ୟ ବେଦୋ ବିପ୍ର ଅନ୍ୟତ୍ର କୁରୁତେ ଶ୍ରମ। ଯୋଉ ବ୍ରାହ୍ମଣ ବେଦାଦି ଶାସ୍ତ୍ରକୁ ନ ପଢି ଅନ୍ୟ ମାନେ ମନୁଷ୍ୟକୃତ ବା କପୋଳ କଳ୍ପିତ ଶାସ୍ତ୍ର ପଢେ, ସ ଜୀବନେବ ଶୂଦ୍ରତ୍ୱମ, ସେ ବଞ୍ଚୁ ବଞ୍ଚୁ ଶୂଦ୍ର ହେଇଯାଏ। ଆସୁ ଗଚ୍ଛତି ସାନ୍ୱୟ, ତା ପରବର୍ତ୍ତୀ ପିଢି ମଧ୍ୟ ସେମାନେ ଶୂଦ୍ର ହେଇଯାଆନ୍ତି। ଏଇ ଶ୍ଲୋକଟି ମତେ ବହୁତ ମୋ ହୃଦୟକୁ ସ୍ପର୍ଶ କଲା। ମୁଁ ତେଣୁ କହିଲି ମୁଁ ବ୍ରାହ୍ମଣ ହେଇ ଯଦି ବେଦ ଜାଣିବିନି ତାହେଲେ କିଏ ଜାଣିବ? ତେଣୁ ବେଦକୁ ପଢାପଢି କଲୁ, ବହୁ ବିଦ୍ୱାନ ମାନଙ୍କର ଚରଣ ତଳେ ବସି ବହୁ ବିଦ୍ୱାନ ମାନଙ୍କର ଗ୍ରନ୍ଥ ପଢି ମୁଁ ବୈଦିକ ବିଚାର ପ୍ରତି ଆଗ୍ରହ ହେଲି। ଏବଂ ସେଇ ବିଚାର ଯେହେତୁ ଆର୍ୟ ସମାଜ ସ୍ୱାମୀ ଦୟାନନ୍ଦ ସେଇ କଥାକୁ ସତ୍ୟାର୍ଥ ପ୍ରକାଶରେ ଋଗ୍ବେଦ ଆଦି ଭାଷ୍ୟ ଭୂମିକା ଆଦି ଗ୍ରନ୍ଥରେ ଲେଖିଛନ୍ତି, ତେଣୁ ତା ପ୍ରତି ମୁଁ ଟିକେ ଅନୁପ୍ରାଣିତ ହେଲି। ଆପଣ କହିଲେ କି ସମୟ ଅନୁସାରେ ଧର୍ମ ଭିତରେ ବିଭକ୍ତିକରଣ ଧୀରେ ଧୀରେ ତିଆରି ହେଉଛି, ସେଥିପାଇଁ କିଏ ଦାୟୀ? ଆକ୍ଚୁଆଲି ଆମେ ଧର୍ମକୁ କେବଳ ବେଦ ଉପନିଷଦକୁ ଭୁଲି ଯାଉଛେ ସ୍ୱତଃ ପ୍ରବୃତ୍ତ ଭାବରେ, ନା ସେଥିପାଇଁ କିଛି କାରଣ ଦାୟୀ ଆପଣ ଭାବୁଛନ୍ତି? ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ପ୍ରଥମ କଥା ହଉଛି ଆମ ସମସ୍ତଙ୍କର ଧର୍ମଗ୍ରନ୍ଥ ହଉଛି ବେଦ। 200 କୋଟି ବର୍ଷ ପୂର୍ବରୁ ମନୁଷ୍ୟ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ସମାଜର ପ୍ରତ୍ୟେକ ପଦାର୍ଥକୁ ନବା ପାଇଁ ଆମ ଭିତରେ 4ଟି ବେଦ, ଯୋଉ 4ଟି ବେଦ ବୋଲେ ଯୋଉ ଋକ୍, ଯଜୁ, ସାମ, ଅଥର୍ବ, ତାର ମୂଳ କଥା ହଉଛି ଜ୍ଞାନ, କର୍ମ, ଉପାସନା ଓ ବିଜ୍ଞାନ। ଏଇ କ୍ଷେତ୍ରରେ ଆମକୁ ବିଦ୍ୟା ଦେଲେ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଲୋକେ ଯେତେବେଳେ ବେଦକୁ ବୁଝିପାରିଲେ ନାହିଁ, ଉପନିଷଦ ସମ୍ପର୍କରେ ଜ୍ଞାନ ରହିଲା ନାହିଁ, ସେମାନେ ସବୁ କପୋଳ କଳ୍ପିତ ଗ୍ରନ୍ଥ ଲେଖିଲେ। କପୋଳ କଳ୍ପିତ ଗ୍ରନ୍ଥ ଶବ୍ଦର ଅର୍ଥ ହଉଛି ବିଭିନ୍ନ ଲୋକ ଲେଖି ତାଙ୍କୁ ବ୍ୟାସ, ଅଗସ୍ତି, କଣାଦ ଏମାନଙ୍କ ନାମରେ ଭଣତି କରିଦେଲେ, ଯାହାଦ୍ୱାରା କି ଲୋକେ ବିଭ୍ରାନ୍ତି ହେଲେ। ଲୋକେ ଭାବିଲେ ଏଇଟା ବୋଧେ ପ୍ରକୃତ ଶାସ୍ତ୍ର। ତେଣୁ ପ୍ରକୃତ 2ଟି କାରଣରୁ ଏସବୁ ହେଲା। ଲୋକଙ୍କ ଭିତରେ ପ୍ରତିଷ୍ଠାର କାରଣ ହେଲା, ନିଜ ଭିତରେ ପ୍ରତିଷ୍ଠିତ ହବାର ଭାବନା ବି ରହିଲା, ଏବଂ ଧର୍ମ ସମ୍ପର୍କରେ ଯଥାର୍ଥ ଜ୍ଞାନ ନଥିବାରୁ ସେମାନେ ବେଦର ମାର୍ଗକୁ ଭୁଲି ଯାଇ ଅବୈଦିକ ବିଚାରକୁ ମଧ୍ୟ ଲୋକଙ୍କ ଭିତରେ ପ୍ରଚାର କଲେ, ଯାହା ପାଇଁ ଆମ ସବୁ ଧର୍ମ ନାମରେ ବିଭକ୍ତ ହେଇଗଲେ। ଯେମିତି ମାନବ ଧର୍ମକୁ ଛାଡ଼ି ଆମେ ଶୈବ, ଶାକ୍ତ, ଗାଣପତ୍ୟ, ବୁଦ୍ଧ, ବୌଦ୍ଧ, ଜୈନ, ଏମିତି ଅନେକ ଧର୍ମ ଆପଣ ଚିନ୍ତା କରନ୍ତୁ ଧର୍ମର ପୂର୍ବରୁ ଲଗେଇଦେଲେ। କିନ୍ତୁ ଧର୍ମ କହିଲେ ଏକ ବୈଦିକ ଧର୍ମ ବା ମାନବ ଧର୍ମ। ଯେମିତି ଜଳର ଧର୍ମ, ଦେଖନ୍ତୁ ଖାଲି ଗୋଟେ ପଦ କହିଲା ପରେ ଆପଣ ପ୍ରଶ୍ନ ଉତ୍ତର ଦେବା। ଯେମିତି ଜଳର ଧର୍ମ ହଉଛି ଶୀତଳତା ପ୍ରଦାନ କରିବା, ତଳକୁ କଟିବା। ଅଗ୍ନିର ଧର୍ମ ହଉଛି ଉପରକୁ ଉଠିବା ଏବଂ ଉତ୍ତାପ ପ୍ରଦାନ କରିବା। ସେମିତି ମନୁଷ୍ୟର ଧର୍ମ ହଉଛି ମାନବିକତା। ଧର୍ମର କୌଣସି ଗୋଟେ ବାହାର ଚିହ୍ନ ନାହିଁ। ଚିତା, ଚୈତନ, ମଠ, ମନ୍ଦିର, ମାଳି ଧର୍ମ ଚିହ୍ନ ନୁହେଁ। ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତ ହିଁ ହେଉଛି ଧର୍ମର ଲକ୍ଷଣ। ଏଇଟା ପ୍ରତ୍ୟେକ ମାନବ ପାଇଁ। ଯେମିତି ପ୍ରତ୍ୟେକ ଲୋକଙ୍କୁ ଭୋକ ଲାଗିଲେ ତାର ଖାଇଦେଲେ ସୁଖ ଲାଗୁଛି, ସେମିତି ସାରା ସଂସାର ସମସ୍ତଙ୍କ ପାଇଁ ସମାନ। ଏଇଆ ହଉଛି ମାନବ ଜୀବନର ଧର୍ମ। କୁହନ୍ତୁ। ଆପଣ କହିଲେ କି ବେଦ ଆଉ ଉପନିଷଦ, ବେଦକୁ ଭୁଲିଗଲେ, ଉପନିଷଦକୁ ଭୁଲିଗଲେ। ତ ବେଦ ତ 4 ପ୍ରକାର ବେଦ ଅଛି, 4ଟା ବେଦ ଅଛି। ଆଉ ବେଦ ଆଉ ଉପନିଷଦ ଭିତରେ କଣ ସମ୍ପର୍କ, ଆଉ ଉପନିଷଦ କେତେ ପ୍ରକାର ଅଛି, ତା ବିଷୟରେ କେମିତି ଆମେ ବୁଝିବା? ହଁ ଦେଖନ୍ତୁ, ପ୍ରଥମେ ବୁଝିବା ବେଦ 4ଟି ନୁହେଁ। ଗୋଟେ କଥା ହଉଛି ଯେମିତି ପିଲାଟି ପାଠ ପଢିବାକୁ ଗଲେ ବିଭିନ୍ନ ବିଷୟରେ ପାଠ ପଢେ। ଆମେ ଯେହେତୁ ପିଲାଟି ଯାଉଛି, ଆମେ କଣ କରୁଛୁ, ପିଲାଟି ସ୍କୁଲ ଯାଉଛି, ପାଠ ପଢିବାକୁ ଯାଉଛି। ପାଠର ବିଭିନ୍ନ ଭେଦ ଅଛି, ଭୂଗୋଳ, ସାହିତ୍ୟ, ବିଜ୍ଞାନ, ଧରନ୍ତୁ ଏମିତି ବିଭିନ୍ନ, ଇଂରାଜୀ, ଇଏ ହେଲା ପାଠର ଭେଦ। ସେମିତି ବେଦ ବୋଇଲେ ଜ୍ଞାନ। ଜ୍ଞାନ 4 ପ୍ରକାର। ଆମେ ପ୍ରଥମେ ସଂସାର ପ୍ରତ୍ୟେକ ବସ୍ତୁକୁ ଜାଣିବା, ଇଏ ହେଲା ଜ୍ଞାନକାଣ୍ଡ। ଜାଣି ସାରିଲା ପରେ କିଛି କରିବା, ତାକୁ କୁହନ୍ତି କର୍ମକାଣ୍ଡ ମାନେ ଯଜୁର୍ବେଦ। ତାପରେ ଜାଣିଲେ ଈଶ୍ୱରଙ୍କ ଉପାସନା କରିବା, ତାକୁ କୁହନ୍ତି ଉପାସନା କାଣ୍ଡ ବା ସାମବେଦ। ତାପରେ ବିଶେଷ ଜ୍ଞାନ ଅର୍ଜନ କରି ନିଜର ଜୀବନର ଲକ୍ଷ୍ୟ ପ୍ରାପ୍ତି ହେବାକୁ ଅଥର୍ବେଦ କହନ୍ତି। ଏଇ ବେଦର ବୈଦିକ ରୀତି ଚାଲୁଥିଲା ବେଳେ ଗୁରୁ ଶିଷ୍ୟ ପରମ୍ପରାରେ ଯେତେବେଳେ ଥିଲା, ଗୁରୁ କହୁଥିଲେ, ଶିଷ୍ୟ ଶୁଣୁଥିଲେ, ତାକୁ ଶ୍ରୁତି ବୋଲି କୁହାଯାଉଥିଲା। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଧୀରେ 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 ବୈଦିକ ଜ୍ଞାନକୁ ଜାଣିବା ପାଇଁ ସେମିତି ଜ୍ଞାନୀ, ଗୁଣୀ, ବିଦ୍ୱାନ ସାଧକ ମାନଙ୍କର ଅଭାବ ହେଲା, ଅନେକ ଋଷିମାନେ ଉପନିଷଦ ତିଆରି କଲେ। ଉପନିଷଦର ଉଦ୍ଦେଶ୍ୟ ହଉଛି ବ୍ରହ୍ମଜ୍ଞାନକୁ ସରଳୀକରଣ କରି ବିଭିନ୍ନ ଗଳ୍ପ ମାଧ୍ୟମରେ, ଆଖ୍ୟାୟିକା ମାଧ୍ୟମରେ, ଉଦାହରଣ ମାଧ୍ୟମରେ ଜନସମାଜରେ ଈଶ୍ୱରୀୟ ଜ୍ଞାନକୁ, ବେଦର ଜ୍ଞାନକୁ ପ୍ରତିଷ୍ଠା କରିବା। ସେଥିପାଇଁ 11ଟି ଉପନିଷଦକୁ ବୈଦିକ ଉପନିଷଦ କୁହାଯାଏ। ଉପନିଷଦ ଶବ୍ଦକୁ ବୁଝନ୍ତୁ, ଉପ ମାନେ ନିକଟରେ, ଯେମିତି କୂଳର ନିକଟକୁ ଉପକୂଳ କୁହାଯାଏ। ଉପ ମାନେ ହଉଛି ନିକଟ, ନି ମାନେ ନିର୍ଣ୍ଣୟ ପୂର୍ବକ, ନିଶ୍ଚିତ ପୂର୍ବକ, ସଦ ମାନେ ହଉଛି ବସିବା। ଗୁରୁଚରଣରେ ବସି ଈଶ୍ୱରଙ୍କ ନିକଟରେ ବସିବା ପାଇଁ ଯୋଗ୍ୟ ହବାକୁ ଯେଉଁ ଶାସ୍ତ୍ର ଆମକୁ ପ୍ରେରଣା ଦିଏ, ତାକୁ ଆମେ ଉପନିଷଦ ବୋଲି କହୁ। ଇଏ ଉପନିଷଦ ହଉଛି 11। ଯେମିତି ସିଦ୍ଧା ଉପନିଷଦ ଗୋଟେ ହଉଛି ଆପଣଙ୍କର ଈଶୋପନିଷଦ। ଈଶୋପନିଷଦ ରହୁଛି ଯଜୁର୍ବେଦର 40 ଅଧ୍ୟାୟକୁ ଈଶୋପନିଷଦ କହନ୍ତି। କିଛି ଶେଷରେ କିଛି ମନ୍ତ୍ରର ପାର୍ଥକ୍ୟ ଅଛି। ତାପରେ ଈଶ, କେନ, କଠ, ମୁଣ୍ଡକ, ମାଣ୍ଡୁକ୍ୟ, ତୈତରୀୟ, ଏଇତରୀୟ, ବୃହତାରଣ୍ୟକ, ଆମେ ଏମିତି ଅନେକ 11ଟି ଉପନିଷଦ। ଏଇ ଉପନିଷଦକୁ ଲକ୍ଷ୍ୟ କରି ଅନେକ ବିଦ୍ୱାନ ମଧ୍ୟ ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ଉପନିଷଦ ରଚନା କଲେ। ସେଇ ଯୋଉ ରଚନା କଲେ ତାର କଥା ହଉଛି ବୈଦିକ ବିଚାରକୁ ମଧ୍ୟ ବେଳେ ବେଳେ ସେଇଠି ବିଭ୍ରାନ୍ତି ହେଲା। ଯେହେତୁ ମନୁଷ୍ୟ ନିର୍ମାଣ କରୁଛି, ଈଶ୍ୱରଙ୍କ ନିର୍ମାଣରେ ଭ୍ରାନ୍ତି ନଥାଏ। ଯେମିତି ଦେଖନ୍ତୁ, ଈଶ୍ୱର ନିର୍ମାଣ କରନ୍ତି ସୂର୍ଯ୍ୟ, ଈଶ୍ୱରଙ୍କ ନିର୍ମାଣ ସୂର୍ଯ୍ୟ, କିନ୍ତୁ ମନୁଷ୍ୟ ନିର୍ମାଣ ଲାଇଟ୍। ମନୁଷ୍ୟ ନିର୍ମାଣ ଲାଇଟ୍ର ଭୁଲ ଭାଇ ହେଇପାରେ ବା ବଲ୍ର ଭୁଲ ହେଇପାରେ, କିନ୍ତୁ ଈଶ୍ୱରଙ୍କ ନିର୍ମାଣରେ କେବେ ତ୍ରୁଟି ନଥାଏ। ଈଶ୍ୱରଙ୍କ ନିର୍ମାଣ ସମୁଦ୍ର, ସେ ତାର କ୍ରିୟା ସବୁଠି କରୁଛି, କିନ୍ତୁ ମନୁଷ୍ୟର ପୁଷ୍କରଣୀ ହୁଏତ ଭୁଲ ଭାଲ ହେଇପାରେ। ସେଥିପାଇଁ ଈଶ୍ୱରକୃତ ବେଦରେ ଭ୍ରାନ୍ତି ନାହିଁ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ମନୁଷ୍ୟ ଯୋଉ କଲା, ମନୁଷ୍ୟ ତାର ନିଜସ୍ୱ ବୁଦ୍ଧିରେ ଯେତେ ହେଲେ ବି ସର୍ବଜ୍ଞ ହେଇପାରିବନି। ତେଣୁ ତାର ମଧ୍ୟ ଦୋଷ ତ୍ରୁଟି ଟିକେ ରହିଲା। ସେଇ ଯୋଉ ଉପନିଷଦ ଗୁଡ଼ିକ ହେଲା ତାକୁ ଆମେ 108 ଉପନିଷଦ ବୋଲି କହିଲୁ। ତାକୁ ଦେଖି ସବୁଠାରୁ ଦୁଃଖ ହେଲା, ଆକବରଙ୍କ ସମୟରେ ଲେଖା ହେଲା ଆଲ୍ଲାହ ଉପନିଷଦ, ସବୁଠାରୁ ଦୁଃଖ ଆଜ୍ଞା। ଖ୍ରୀଷ୍ଟଙ୍କ ସମୟରେ ଲେଖା ହେଲା, ଯେତେବେଳେ ଭାରତରେ ଇଂରେଜ ଶାସନ ଚାଲିଲା, କିଛି ପଣ୍ଡିତ ମାନଙ୍କୁ ପଇସା ଦେଇ ଲେଖା ହେଲା ଖ୍ରୀଷ୍ଟ ଉପନିଷଦ। ମାନେ ଉପନିଷଦକୁ ବିଭ୍ରାନ୍ତି କୋଉ ସ୍ତରକୁ ଆସିଲା ଆପଣ ଚିନ୍ତା କରନ୍ତୁ। ଲୋକେ ତାକୁ ହିଁ ବୁଝିଗଲେ। କିନ୍ତୁ ବୈଦିକ ଉପନିଷଦ ହଉଛି 11ଟି, ଈଶ, କେନ, କଣ୍ଠ, ମୁଣ୍ଡକ, ମାଣ୍ଡୁକ୍ୟ ଆଦି। ଧନ୍ୟବାଦ। ଆଜ୍ଞା। ସାର୍, ଆମେ ଯୋଉ ରୀତିନୀତି ଜୀବନରେ ଏତେ ପ୍ରକାର କର୍ମକାଣ୍ଡ କରୁଛେ, ଯେମିତି କି ବାହାଘର ହେଲା କି ଶ୍ରାଦ୍ଧ ହେଲା କି ପିଣ୍ଡଦାନ ହେଲା, ସେଥିରେ ଆମେ ବହୁତ ପ୍ରକାର ପରମ୍ପରା ରୀତିନୀତି କରୁଛେ, ପୂଜା ପାଠ କରୁଛେ। ଆଜ୍ଞା ତ ଏଇ ଆଜ୍ଞା। ସବୁ ଜିନିଷ କଣ ବେଦରୁ ଆସିଛି? ଆଉ ଏଇ ସବୁ ଜିନିଷ କରିବାର ପଛରେ ମହତ୍ଵ କଣ ରହିଛି? ଦେଖନ୍ତୁ, ବହୁତ ମାନେ ଏଇ ଗୋଟିଏ ଗୋଟିଏ ପ୍ରଶ୍ନ ଆମକୁ ଘଣ୍ଟା ଘଣ୍ଟା ଲାଗିବ, ଏବଂ ବୁଝିଗଲେ ନା ଜୀବନରେ ଅନେକ ସମସ୍ୟା ଦୂର ହେଇଯିବ ଆଜ୍ଞା। ପ୍ରଥମେ ବୁଝନ୍ତୁ, ସଂସ୍କାର କହିଲେ କଣ କି? ସମ୍ୟକ ଭାବରେ ସଂସ୍କାର ମାନେ ପରିବର୍ତ୍ତନ କରିବା ବା ନୂତନ ଗୁଣ ଗୁଣାନ୍ତର ଧାରଣକୁ ସଂସ୍କାର କୁହାଯାଏ। ଜଣେ ଭୁଲ ଥିଲା ତାକୁ ଭଲକୁ ନେଇ ଆସିବା ସଂସ୍କାର। ଆଉ କଣ? ସାର୍ଟଟା ମଇଳା ଥିଲା ପରିଷ୍କାର କରିଦେବା ଅର୍ଥ ସଂସ୍କାର। ସଂସ୍କାର ମାନେ ହଉଛି ପରିବର୍ତ୍ତନ କରିବା। ଏଥିରେ ଆମ ଭାରତୀୟ ସଂସ୍କୃତିରେ 16ଟି ସଂସ୍କାର ଅଛି। ଜନ୍ମ ପୂର୍ବରୁ 3ଟି। ଦେଖନ୍ତୁ ଇଏ କେତେ ମୂଲ୍ୟବାନ କଥା, ଆପଣ ଲୋକେ ବୁଝିଲେନି। ଦେଖନ୍ତୁ, ଆମ ଘରକୁ ଫ୍ରିଜଟେ ଆଣିଲେ ଆମେ ପ୍ରସ୍ତୁତି ହେଇକି ଆଲୋଚନା କରିକି ଆଣୁଛେ ନା ନାଇଁ? ଘର ତିଆରି କରିବା ପୂର୍ବରୁ 2ଟା ଘର ହଉଛି, ଗୋଟେ ଆଲୋଚନାର ଘର, ଗୋଟେ କାଗଜ କଲମର ଯୋଉଟା ପ୍ଲାନ କହୁଛେ, ତାପରେ ଇଟାପାଲି ସିମେଣ୍ଟରେ ଘର ହଉଛି। ଆଚ୍ଛା, ଘରେ ଯୋଉ ମଣିଷ ରହିବ ତା ପାଇଁ ପ୍ଲାନ କଣ? ମଣିଷ ପାଇଁ କିଛି ପ୍ଲାନ ନାହିଁ। ଏ ସଂସ୍କାର ଗୁଡିକ ମଣିଷ ପାଇଁ ହେଇଥିଲା। ମାନେ ଗୋଟେ ମଣିଷକୁ ଆଣିବା ପାଇଁ ପତି ପତ୍ନୀ 2 ଜଣ ଯୋଉ ଦିନ ଇଚ୍ଛା କରି ନିଜର ପରସ୍ପର ଭିତରେ ମିଶନ୍ତି, ତା ନାଁ ହଉଛି ଗର୍ଭାଧାନ ସଂସ୍କାର। ଗର୍ଭ ସ୍ଥିତି ରହିଲେ ତାକୁ ହୁଅନ୍ତି ପୁଂସବନ ସଂସ୍କାର। ଚତୁର୍ଥ ମାସ ବା ଷଷ୍ଠ ମାସରୁ ଅଷ୍ଟମ ମାସ ପର୍ଯ୍ୟନ୍ତ ସଂସ୍କାର କରାଯାଏ, ତା ନାଁ ହଉଛି ସୀମନ୍ତୋନ୍ନୟନ ସଂସ୍କାର। ଏଇ ସଂସ୍କାର 3ଟା କରିସାରିଲା ପରେ ସନ୍ତାନ ଉପରେ ବହୁତ ପ୍ରଭାବ ପଡେ। ସେ ଯୋଉଦିନ ଜନ୍ମ ହୁଏ ସେଦିନ ଜାତକର୍ମ ସଂସ୍କାର। ଏମିତି ଧୀରେ ଧୀରେ ସଂସ୍କାର ହେଇ ହେଇ ଗୋଟେ ବିବାହ ସଂସ୍କାର ହେଲା, ଉପନୟନ ସଂସ୍କାର ହେଲା। ବିବାହ ସଂସ୍କାରରୁ ସବୁ ଆରମ୍ଭ ହୁଏ ବୋଲି ବୁଝନ୍ତୁ। ବିବାହ ମାନେ ଦେଖନ୍ତୁ, ଆଗରୁ କଣ ହଉଥିଲା, ଗୁରୁକୁଳରେ ପିଲାମାନେ ପଢୁଥିଲେ, ପୁଅମାନେ ପୁଅ ଗୁରୁକୁଳରେ ପଢୁଥିଲେ, ଝିଅମାନେ କନ୍ୟା ଗୁରୁକୁଳରେ ପଢୁଥିଲେ। ପିଲାମାନଙ୍କର ଗୁଣକର୍ମ ସ୍ୱଭାବକୁ ଲକ୍ଷ୍ୟ କରି ଆଚାର୍ଯ୍ୟ ଆଉ ପିତା ଏ 2 ଜଣ ବସି ବର ବଧୂ ନିର୍ଣ୍ଣୟ କରୁଥିଲେ। ସେତେବେଳେ ଜାତି ପ୍ରଥା ନଥିଲା, ସେତେବେଳେ ଗୁଣକର୍ମ ସ୍ୱଭାବ ଦେଖା ହଉଥିଲା। ଏବେ ଜାତି ତେଲ ଦେଖିନାହାନ୍ତି କି ସୋରିଷ ଦେଖିନାହାନ୍ତି, ତେଲି ଖୋଜା ଯାଉଛି। ଆଜି ତ କୋଉଠୁ ଭଲ ପୁଅ ବୋହୂ ପାଇବା ଆଜ୍ଞା? ତେଣୁ କଥାଟା ହଉଛି ଏଠି, ଆମେ ଯଦି ଗୁଣକର୍ମ ସ୍ୱଭାବ ଅନୁସାରେ ଭଲ ପୁତ୍ର ପୁତ୍ରବଧୂ ଚିନ୍ତନ କରନ୍ତେ କିମ୍ବା ପୁଅ ଝିଅକୁ ନିର୍ଣ୍ଣୟ କରନ୍ତେ, ସେମାନଙ୍କ ଠାରୁ ଯୋଉ ସନ୍ତାନ ସନ୍ତତି ହୁଅନ୍ତା ସେମାନେ ସଂସ୍କାରୀ ସନ୍ତାନ ହୁଅନ୍ତେ। ବିବାହ ସଂସ୍କାରରେ କଣ ହଉଛି କି, କିଛି ମନ୍ତ୍ର ଅଛି, ସେଥିରେ ବିବାହ କରିସାରିଲା ପରେ କନ୍ୟାଟି ବଧୂ ହେଲେ କଣ କରିବ, ବରଟି ନା ପୁଅଟି ବର ହେଲେ ବା ପୁତ୍ରବଧୂ ସ୍ୱାମୀ ସ୍ତ୍ରୀ ଜୀବନ ଯାପନ କଲେ ସେମାନେ କଣ କଣ କରିବେ, ପରିବାର ପ୍ରତି କଣ କରିବେ, ସମାଜ ପ୍ରତି କଣ କରିବେ, ରାଷ୍ଟ୍ର ପ୍ରତି କଣ କରିବେ। ଯେମିତି ଗୋଟେ ଛୋଟିଆ ଉଦାହରଣ ନିଅନ୍ତୁ, ଆପଣ ଖଇ ପୋଡ଼ା ହୁଏ ଦେଖିଥିବେ ବିବାହରେ, ଯୋଉ ହାତରେ ଖଇ ପୋଡ଼ା, ସେ ଖଇ ପୋଡ଼ାର ଗୋଟିଏ ରହସ୍ୟ କହିଲେ ଆପଣ ବୁଝିବେ। ଝିଅ ହାତ ଉପରେ ଥାଏ, ପୁଅ ହାତ ତଳେ ଥାଏ। ଆପଣ ମାନଙ୍କୁ ଯୋଉମାନେ ବିବାହିତ ମାନେ ବନ୍ଧୁମାନେ ମନେ କରୁଥିବେ ସେ କଥା। ସେଥିରେ କାହାକୁ ଝିଅ ଖଇଟାକୁ ଅଗ୍ନିରେ ପକେଇ ସଂକଳ୍ପ କରେ, ସେ ମନ୍ତ୍ର ସେ ଅଛି, ଅର୍ଜ୍ୟମଣମ ଦେବକନ୍ୟାମ ଅଗ୍ନି କହି ଛାଡ଼ନ୍ତୁ। ସେଥିରେ ସେ କହେ, ଧାନକୁ ଭାଜି ଦେଲେ ଯେମିତି ଖଇ ହୁଏ, ଧାନଟାକୁ ଭାଜିଲେ ଖଇ ହୁଏ ନା, ସେଇ ଭାଜିଥିବା ଧାନକୁ ମାଟିରେ ପୋତିଲେ ଆଉ ଗଜା ହୁଏନି, କାରଣ ସେଟା ପୋଡି ଯାଇଛି, ଭାଜି ଯାଇଛି। ଝିଅଟି କହେ, ଆଜିଠାରୁ ମୋର କନ୍ୟା ଜୀବନ ପୋଡିଲା, ସେଥିରୁ ଗୋଟେ ବଧୂ ଜୀବନ ବାହାରିଲା। ଅର୍ଥ ଖଇ ଭଳିଆ ଗୋଟେ ନମ୍ର, ଅତ୍ୟନ୍ତ ନରମ, ସୁନ୍ଦର ଏବଂ ହାଲୁକା ଜୀବନ ନେଇକି ମୁଁ ମୋର ଶ୍ୱଶୁରାଳୟକୁ ଯାଉଛି। ସେଠି ମୁଁ ମୋର କଣ କରିବି, ଏଇଭଳି ଧଳା କାମ, ମାନେ ଖଇଟା ଧଳା ଦେଖାଯାଏ, ମୁଁ ସମସ୍ତ ଚରିତ୍ରବାନ କାମ କରିବି, ଚରିତ୍ରହୀନ କାମ କିଛି କରିବିନି, କି କାହାକୁ କଷ୍ଟ ଦେବିନି, କ୍ରୋଧ କରିବିନି। ଆଜି ଏଗୁଡିକ ଭାବିଲେ କୋଉ ଝିଅଟି ଆଜ୍ଞା ଘର ଭାଙ୍ଗନ୍ତା? ଆଉ ଘରେ ଯାଉଁ ଯାଉଁ ଆରମ୍ଭ କରିଦଉଛନ୍ତି ସେମାନେ ତାଙ୍କର ପ୍ରତି। କାହିଁକି ନା ସେ ବୁଝିପାରୁନାହାନ୍ତି ବିବାହ ସଂସ୍କାରରେ କେତେ ମହତ୍ୱପୂର୍ଣ୍ଣ କଥା ଅଛି। ପ୍ରସ୍ତର ଉପରେ ପାଦ ରଖି ଝିଅଟି ପ୍ରତିଜ୍ଞା କରେ, ଏ ପଥର ଉପରେ ପାଦ ରଖିବି କହୁଛି, ପରିବାରରେ ଯେତେ ବାଧା ଆସିଲେ ବି ମୁଁ ଦୃଢ ଏବଂ ସ୍ଥିର ରହି ପରିବାରକୁ ଏକାଠି ରଖିବି। ଏସବୁ ବିବାହ ସଂସ୍କାର ମାନଙ୍କରେ ସବୁ ପ୍ରତିଜ୍ଞା କରାଯାଏ, ଏହାକୁ ସଂସ୍କାର କୁହାଯାଏ। ବୁଝିପାରୁଛନ୍ତି ତ? ତା ଭିତରେ ବିବାହ ଏକ ସଂସ୍କାର। ଆଉ 16ଟି ସଂସ୍କାର ଭିତରେ ବିବାହ ଗୋଟିଏ ସଂସ୍କାର। ହଁ, ଯୋଉ ଶ୍ରାଦ୍ଧ ସମ୍ପର୍କରେ କହିଲେ, ଭାରତୀୟ ସଂସ୍କୃତିରେ ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବାକୁ ଶ୍ରାଦ୍ଧ କୁହାଯାଏ, ମରିଗଲା ପରେ ନୁହେଁ। ପରବର୍ତ୍ତୀ କ୍ଷେତ୍ରରେ କଣ ହେଲା, ଲୋକେ ଯେତେବେଳେ ପ୍ରକୃତ କଥାଟାକୁ ବୁଝିଲେ ନାହିଁ, ଜୀବିତ ପିତାମାତାଙ୍କ ପରେ ପରେ ମୃତକ ପରେ ଶ୍ରାଦ୍ଧ ଆରମ୍ଭ କଲେ। ଆଚ୍ଛା, ବର୍ତ୍ତମାନ କଣ ସମସ୍ୟା ହଉଛି କି ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବାକୁ ମଣିଷର ସମୟ ନାହିଁ, ମଲା ପରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ମୋ କହିବା କଥା, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ହିଁ ପ୍ରକୃତ ଶ୍ରାଦ୍ଧ, ଜୀବିତ ପିତାମାତାଙ୍କୁ ତୃପ୍ତି କରିବା ହିଁ ପ୍ରକୃତ ତର୍ପଣ। ମରିଗଲା ପରେ ଆମେ ଯାହା କରୁଛୁ ସେଟା ହଉଛି ସମାଜକୁ ଦାନ ପୁଣ୍ୟ। ଦେଖନ୍ତୁ, ଜଣେ ମରିଗଲା ପରେ ଆମେ ପିତାଙ୍କ ସ୍ମୃତିରେ କାହାକୁ ଦାନ କଲେ ସେଟା ସ୍ମୃତି ହୁଏ। ଧରନ୍ତୁ ଆପଣଙ୍କ ଗାଁ ବିଦ୍ୟାଳୟରେ ଆପଣ ବାପାଙ୍କ ପାଇଁ ଗୋଟେ ପୁରସ୍କାର ନିଷ୍ପତ୍ତି କରିବେ, ସେଟା ଜୀବନ ସାରା ବଞ୍ଚି ରହିଲା ବାପାଙ୍କ ସ୍ମୃତି। ତେଣୁ ଏଇଗୁଡ଼ିକ ମଧ୍ୟ ସେକୁ ଶ୍ରଦ୍ଧାର ସହିତ କରିବା ଦରକାର। ସ୍ମୃତି ଦିନରେ ଦାନ, ପୁଣ୍ୟ, ପରୋପକାର, ବିଭିନ୍ନ ଆଶ୍ରମ ମାନଙ୍କରେ ଦାନ, ବିଭିନ୍ନ ଅନାଥାଳୟରେ ଦାନ, ବିଭିନ୍ନ ଗରିବ ଲୋକଙ୍କୁ ଦାନ, ଏଇଟା କରିବା ଉଚିତ। କିନ୍ତୁ ପ୍ରକୃତ ଶ୍ରଦ୍ଧା ଜୀବିତ ଅବସ୍ଥାରେ କରିବା ଦରକାର। ଜୀବିତ ପିତାମାତାଙ୍କୁ ଶ୍ରାଦ୍ଧ ଶ୍ରଦ୍ଧା କରିବା ହିଁ ପ୍ରକୃତ ଶ୍ରାଦ୍ଧ, ପ୍ରକୃତ ହଉଛି ଦରକାର। ଆଜ୍ଞା। ଆଉ ଆଉ ଗୋଟେ ସାର୍ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଆମେ ଆମେ ତ ସେମିତି କହୁନା କଥା କଥାରେ ଯେ ବ୍ରହ୍ମା ବିଳି ବିଳିଲେ ବେଦ ବୋଲି, ତ ସେଟା ତ ଆମେ ଲୋକଲୋଚନରେ ଆମେ କହିଦଉ, ବଟ୍ କିନ୍ତୁ ଆକ୍ଚୁଆଲି ଆସିଲା ବେଦର ଉତ୍ପତ୍ତି କଣ? ଆଉ ଏଇଟା ତ ଗୋଟେ ବହୁତ ବଡ ପ୍ରଶ୍ନ ମୁଁ ପଚାରୁଛି, ମାନେ ସଂକ୍ଷିପ୍ତରେ ବୁଝିବାକୁ ପଡିବ, ମାନେ ତାର ଉତ୍ପତ୍ତି ଆଉ ତାର ମର୍ମ କଣ ବେଦର, ଆଉ ମାନେ ଏବେକାର କଣ୍ଟେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ହଉଛି ଆପଣ ଯୋଉ ଭାବୁଛନ୍ତି ଏଇଟା ଗୋଟେ ନିଶ୍ଚିତ କଠିନକର ପ୍ରଶ୍ନ, କିନ୍ତୁ ଶୁଣନ୍ତୁ, ଆମେ ପ୍ରଶ୍ନକୁ କଠିନ ବୋଲି ଭାବିଲେ ସେ ଆହୁରି କଠିନ ହେଇଯିବ। ଆଜ୍ଞା ଆଜ୍ଞା, ସବୁ ଗୁଡାକୁ ସରଳ ବୁଝିବା, ଏଥର କଣ ବୁଝିବା ଯେ ଦେଖନ୍ତୁ ଆଜ୍ଞା, ଆପଣ ଜ୍ଞାନ ପ୍ରଥମେ ନ କରି ବସ୍ତୁ ସଂଗ୍ରହ କରନ୍ତି କି? ଆଗେ ବସ୍ତୁ ସମ୍ପର୍କରେ ଜ୍ଞାନ ହେଲେ ତ ବସ୍ତୁ ସଂଗ୍ରହ କରନ୍ତି। ମନେକର ଯୋଉ ଆପଣ ଫ୍ରିଜର କିମ୍ବା ଆପଣ ଗୋଟେ ଏସି କିଣିବେ, ଏସି ସମ୍ପର୍କରେ ଜ୍ଞାନ ନଥିଲେ ସେ କାହିଁ କିଣିବେ? କଥାଟା ବୁଝୁଛନ୍ତି ତ? ମୁଁ ଆପଣଙ୍କୁ ଉଦାହରଣଟା କାହିଁକି ଦଉଛି ଆପଣ ଶୁଣନ୍ତୁ। ସଂସାରରେ ପରମାତ୍ମା ଯେତେବେଳେ ସାରା ସଂସାରକୁ ତିଆରି କଲେ, ଆପଣ ଜାଣିଥିବେ ପରମାତ୍ମା ସାରା ସଂସାରକୁ ତିଆରି କଲେ, ମାନେ ଯୋଉ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ସେ ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଅଘମର୍ଷଣ ସୂକ୍ତ ବୋଲି ଅଛି, ସେଥିରେ କୁହାଯାଇଛି ସୂର୍ଯ୍ୟ ଚନ୍ଦ୍ର ମସৌ ଧାତା ଯଥା ପୂର୍ବଂ ଅକଳ୍ପୟତ। ପରମାତ୍ମା ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରକୁ ସବୁ ନିର୍ମାଣ କଲେ, ଏସବୁ କାହା ପାଇଁ ନିର୍ମାଣ କଲେ? ମନୁଷ୍ୟ ପାଇଁ। କାରଣ ମନୁଷ୍ୟ ହଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ସୁରକ୍ଷା କରିବା, ପ୍ରକୃତିକୁ ରକ୍ଷା କରିବା, ବନସ୍ପତିକୁ ରକ୍ଷା କରିବାର ଦାୟିତ୍ୱ ହିଁ ମଣିଷର। କାରଣ ମଣିଷ ଚାହିଁଲେ ଗଛକୁ ରଖିବ, ନହେଲେ ଗଛ କାଟିବ। ମଣିଷ ଚାହିଁଲେ ପଶୁପକ୍ଷୀ କାଟିବ, ନହେଲେ ସେମାନଙ୍କୁ ଜୀବନ ଦବ। ଏଇଟା ମଣିଷର ବୁଦ୍ଧି ଅଛି, ଅନ୍ୟମାନଙ୍କର ବିଶେଷ ବୁଦ୍ଧି ନଥାଏ। କିନ୍ତୁ ମଣିଷ କିପରି ଏ ବସ୍ତୁକୁ ପ୍ରୟୋଗ କରିବ ତାର ଗୋଟେ ଜ୍ଞାନ ପୁସ୍ତିକା ଦରକାର, ତା ନାଁ ହଉଛି ବେଦ। ଯେମିତି ଆପଣ ଫ୍ରିଜଟେ କିଣିଲେ ତା ସାଙ୍ଗରେ ଗୋଟେ ପ୍ରୟୋଗ ବହି ମିଳେ, ଆପଣ ଟିଭିଟେ କିଣିଲେ ଗୋଟେ ପ୍ରୟୋଗ ବହି ମିଳେ, ସେମିତି ସାରା ସଂସାରକୁ ପରିଚାଳନା କରିବା ପାଇଁ ମାନବକୁ ଯୋଉ ପ୍ରଥମ ଜ୍ଞାନ ଦିଆହେଇଥିଲା ତା ନାଁ ହଉଛି ବେଦ। ସେ ବେଦ ଆପଣ ପୁସ୍ତକ ବୋଲି ବୁଝନ୍ତୁ ନାହିଁ, ବେଦ ହଉଛି ଜ୍ଞାନ। ବେଦର ଚାରିଟି ଅର୍ଥ: ବିଧି ଜ୍ଞାନେ, ବିଧି ବିଚାରଣେ, ବିଧି ସତ୍ତାୟମ, ବିଧି ବିଧି ଲାଭେ। ଆପଣ ପ୍ରଥମ ବେଦ ମାନେ ଜ୍ଞାନ, ସମାଜର ପ୍ରତ୍ୟେକ ବସ୍ତୁର ଜ୍ଞାନ। ସୂର୍ଯ୍ୟ କଣ, ଚନ୍ଦ୍ର କଣ, ସୂର୍ଯ୍ୟ କେମିତି ପ୍ରୟୋଗ କରିବା, ପୃଥିବୀ କେମିତି ପ୍ରୟୋଗ କରିବା, ସମୁଦ୍ର କେମିତି ପ୍ରୟୋଗ କରିବା, ଜୀବନକୁ କେମିତି ପ୍ରୟୋଗ କରିବା, ବାପା ମାଙ୍କ ସହିତ କେମିତି ଚଳିବା, ପୁତ୍ରକନ୍ୟା ମାନଙ୍କ ସହିତ କେମିତି ଚଳିବା, ଏ ସାରା ସଂସାରରେ ଯେତେ ଜ୍ଞାନ ଅଛି, ଆପଣ ଗଣିତ କୁହନ୍ତୁ, ବୀଜଗଣିତ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ସାହିତ୍ୟ କୁହନ୍ତୁ, ସଂସାରରେ ଯେତେ ଜ୍ଞାନ ଅଛି ସବୁ ଜ୍ଞାନର ଭଣ୍ଡାର ହଉଛି ବେଦ। ସେଥିପାଇଁ ମହର୍ଷି ମନୁ କହିଲେ ଭୂତମ ଭବତ ଭବିଷ୍ୟମ ଚ ସର୍ବମ ବେଦାତ ପ୍ରସିଦ୍ଧତି। ଦୁନିଆରେ ଯାହା ହେଇଛି ଓ ଦୁନିଆରେ ଯାହା ହବ ଓ ଦୁନିଆରେ ଯାହା କିଛି ହଉଛି ସବୁର ମୂଳ କାରଣ ହଉଛି ବେଦ। ସେଥିପାଇଁ ଭାଗବତରେ ମଧ୍ୟ ଲେଖା ହେଇଛି ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମା ବଚନେ ପରିମାଣୀ, ନାନା ପ୍ରକାର ଶାସ୍ତ୍ର ବହୁତ କଥା ଲେଖା ହେଇଛି। ବେଦ ହଉଛି ଚାରିଟା, ମାନେ ଚାରିଜଣ ଋଷି ପ୍ରଥମେ ସମାଧିସ୍ଥ ଅବସ୍ଥାରେ ଜ୍ଞାନକୁ ପ୍ରାପ୍ତ ହେଲେ, ସେମାନେ ତାଙ୍କ ପରବର୍ତ୍ତୀ ଶିଷ୍ୟମାନଙ୍କୁ କହିଲେ, ତେଣୁ ବେଦର ନାଁ ହେଲା ଶ୍ରୁତି। ଧୀରେ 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 ଯେତେବେଳେ ମୁଦ୍ରଣ ଜିନିଷ ଆରମ୍ଭ ହେଲା, ଇଏ ବହୁତ ପରବର୍ତ୍ତୀ କଥା, ଚୀନରେ ପ୍ରଥମେ ମୁଦ୍ରଣ ଆରମ୍ଭ ହେଲା, ତାପରେ ଧୀରେ ଧୀରେ ଅକ୍ଷର ସଂଖ୍ୟା ତିଆରି ହେଲା, କାଠ ଅକ୍ଷର ଥିଲା, ଏଇ ଯୋଉ ପରବର୍ତ୍ତୀ ହେଲା ସେଇ ସମୟରେ କହୁଥିବା କଥାକୁ, ଋଷିମାନେ କହୁଥିବା କଥାକୁ ଲୋକେ ଲେଖିବା ଆରମ୍ଭ କଲେ ପୋଥିରେ, ତାପରେ ଧୀରେ ଧୀରେ ପୁସ୍ତକ ଆକାରରେ ହେଲା। କିନ୍ତୁ ବେଦ ବୋଇଲେ ଜ୍ଞାନ, ସମାଜର ପ୍ରତ୍ୟେକ ଜିନିଷକୁ ଚଳିବା ପାଇଁ, ନିଜ ଜୀବନରେ ଚଳିବା ପାଇଁ, ସମାଜ ସହିତ ଚଳିବା ପାଇଁ, ଅନ୍ୟମାନଙ୍କ ଚଳିବା ପାଇଁ ଯାହା ଆମକୁ ଦରକାର ତା ନାଁ ହଉଛି ବେଦ। ବେଦ ବୋଇଲେ କିଛି ମନ୍ତ୍ର ବୁଝନ୍ତୁ ନାହିଁ, ବେଦ ବୋଇଲେ ସେଥିରେ ସେଇ କଥା ଗୁଡ଼ିକ ଲେଖା ହେଇଛି। ଆଜ୍ଞା, ଗୋଟେ ମାନୁଆଲ କହିଲେ ବୁଝିବା ଆଉ। ଆଜ୍ଞା। ସାର୍, ଇଏ କୋଉ ଜଣେ ଋଷି ବା ରଚୟିତାଙ୍କର କାମ ବା ଅନେକ ଋଷିଙ୍କର କାମର ଗୋଟେ ସଂକଳନ ପ୍ରକାର? ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ପ୍ରଥମେ ଦେଖନ୍ତୁ, ବେଦ ବୋଇଲେ ଜ୍ଞାନ। ଜ୍ଞାନ କେବେ ଆପଣ ଜାଣନ୍ତୁ, ଜ୍ଞାନ ନିରାକାର। ନିରାକାର ଶବ୍ଦ ବୁଝିପାରୁଥିବେ। ଶୁଣନ୍ତୁ, ଆପଣ ବସିକି ଆପଣ ଗୋଟେ କୌଣସି ଗୋଟେ ସୂତ୍ରର ମାନେ ନିରାକରଣ କରିପାରୁନ, ଧରନ୍ତୁ ଗୋଟେ ମ୍ୟାଥମେଟିକ୍ସ ଆପଣ ସମାଧାନ କରିପାରୁନାହାନ୍ତି, ଆପଣ ଦେଖିବେ ଏଠି 5 ମିନିଟ୍ 10 ମିନିଟ୍ ଭାବିଲେ ଆପଣ ତାର ସମାଧାନର ସୂତ୍ର ପାଇଯାଉଛନ୍ତି। କଣ ଛୋଟ ପିଲା ଦେଖିଥିବେ, ସେ କଲମଟାକୁ ଧରିକି ଏମିତି ଭାବିବାକୁ ସେ ତାର ସମାଧାନ କରେ। ତାର ଅର୍ଥ ହଉଛି ଆମ ଭିତରେ ଅନେକ ଜିନିଷ ଅଛି, ଆମେ ତାକୁ ସେଇ ସୂତ୍ର ସହିତ ପହଞ୍ଚିଗଲେ, ଯେମିତି ଆପଣ କମ୍ପ୍ୟୁଟରରେ ସେଇଠି ପହଞ୍ଚିଲେ ତାର ଫାଇଲ ଖୋଲେ, ସେମିତି ଆମ ଭିତରେ ଅନେକ ଜନ୍ମ ଜନ୍ମାନ୍ତରର ଜ୍ଞାନ ଅଛି। ମୋର ଏଇଟା ପ୍ରଥମ ଜନ୍ମ ନୁହେଁ। ଠିକ ସେମିତି ଋଷିମୁନି ମାନେ ଯେତେବେଳେ ସମାଧିସ୍ଥ ଅବସ୍ଥାରେ, 4 ଜଣ ଋଷି ଏ ସୃଷ୍ଟିର ଆରମ୍ଭରେ ପ୍ରଥମେ ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଏମାନଙ୍କ ପାଖରେ ମିଳିଥିବା ଯୋଉ ଜ୍ଞାନକୁ ସେମାନେ ତାଙ୍କ ଶିଷ୍ୟଙ୍କୁ କହିଲେ। ପ୍ରଥମେ 4 ଜଣ ଋଷି ହିଁ ପ୍ରକୃତ ବେଦ ସମ୍ବନ୍ଧରେ ପ୍ରଥମେ ଜ୍ଞାନ ଆହରଣ କରିଥିଲେ, କାହିଁକିନା ସେମାନେ ସେତେବେଳେ ଶୁଦ୍ଧ, ପୂତ, ପବିତ୍ର ଏବଂ ନିଷ୍କଳଙ୍କ ଥିଲେ। ନହେଲେ ସମସ୍ତଙ୍କ ଭିତରେ ଆସିବନି। ସେତେବେଳେ ପ୍ରଥମେ ଯେତେବେଳେ ସୃଷ୍ଟି ଆମର 200 କୋଟି ବର୍ଷ ପୂର୍ବରୁ କି ଆହୁରି ହଜାର ହଜାର କୋଟି ବର୍ଷ ପୂର୍ବରୁ ଆରମ୍ଭ ହେଲା, ଇଏ ହଉଛି ମାନେ ବେଦରେ ଏକଥା ଲେଖା ହେଇଛି। ଅଗ୍ନି, ବାୟୁ, ରବି, ବ୍ୟସ୍ତ ମହର୍ଷି ମନୁ କହିଲେ ଏକଥା। ତେଣୁ 4 ଜଣ ଋଷି ସମାଧି, ସମାଧି ମାନେ ବୁଝୁଛନ୍ତି, ଧ୍ୟାନର ପରବର୍ତ୍ତୀ ଅବସ୍ଥାକୁ ସମାଧି କୁହାଯାଏ। ଯେମିତି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଧ୍ୟାନର ପରବର୍ତ୍ତୀ ଅବସ୍ଥା ସମାଧି। ସମାଧିସ୍ଥ ଅବସ୍ଥାରେ ଥିଲା ବେଳେ ଯୋଉ ଜ୍ଞାନ ତାଙ୍କ ହୃଦୟକୁ ଆସିଲା, ସେଇ କଥାକୁ ସେ ଯେତେବେଳେ କହିଲେ, ତାହା ତାଙ୍କ ଶିଷ୍ୟମାନେ ଶୁଣିଲେ। ଯାହାର ବେଦର ଅନ୍ୟ ନାଁ ହେଲା ଶ୍ରୁତି। ସେ ଶ୍ରୁତିକୁ ଶୁଣିଲା ପରେ ସେମାନେ ତାପରେ ପରବର୍ତ୍ତୀ କ୍ଷେତ୍ରରେ କହିଲେ। ଏଇଭଳି ଆଗରୁ କଥାରେ ବେଦ କେବଳ ଥିଲା, ଧୀରେ ଧୀରେ ତାହା ଲିପିବଦ୍ଧ ହେଲା, ପୋଥିରେ ରହିଲା, ଏଇସବୁ ପରବର୍ତ୍ତୀ କ୍ଷେତ୍ରରେ ହେଲା। ଆଉ ଏକୁ ପ୍ରଥମେ 4 ଜଣ ଋଷି ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ଜାଣିଲେ। ତାପରେ ଅନେକ ଋଷି ତାର ବିଭାଜିତ କଲେ। ବ୍ୟାସ, ବଶିଷ୍ଠ, ଅଗସ୍ତି, କଣାଦ, ଦଧ୍ୟର୍ପଣ, ବିଭିନ୍ନ ଋଷି ମାନେ ହଜାର ହଜାର ଋଷି ଏସବୁ ସମ୍ପର୍କରେ। ଋଷି ମାନେ ହଉଛି ଯେ ମନ୍ତ୍ରକୁ ଦର୍ଶନ କରନ୍ତି, ତାଙ୍କୁ ଋଷି କୁହାଯାଏ। ଋଷି ଶବ୍ଦର ଅର୍ଥ ହଉଛି ଋଷୟ ମନ୍ତ୍ର ଦ୍ରଷ୍ଟାର। ମନ୍ତ୍ରକୁ ଯେଉଁମାନେ ସମାଧିସ୍ଥ ଅବସ୍ଥାରେ ଦେଖିଛନ୍ତି, ତାକୁ କହନ୍ତି ମନ୍ତ୍ର। କିନ୍ତୁ ବେଦର ରଚନା ହଉଛି ଈଶ୍ୱରଙ୍କର, କାହିଁକିନା ଈଶ୍ୱର ହିଁ ଜ୍ଞାନ ପ୍ରଦାନ କରନ୍ତି। ମଣିଷ ଜ୍ଞାନ ପାଇଲା ପରେ ଲେଖେ। ପ୍ରଥମେ ଜ୍ଞାନର ଦାତା ଜଣେ ନିରାକାର। ଜ୍ଞାନକୁ ଯେତେବେଳେ ଆମେ ଲେଖୁ, ସେଟା ସାକାର ହେଇଯାଏ। ଟିକେ ତାକୁ ଗମ୍ଭୀର ଭାବରେ ବସିକି ଆପଣ ବିଚାର କଲେ ଆପଣ ବି ଜାଣିନେବେ। ଆପଣ ଯୋଉଟା ଭାବୁଛନ୍ତି ତାର ଆକାର ନାହିଁ। ଭାବନାଟାକୁ ଯେତେବେଳେ ଆପଣ କାଗଜରେ ଲେଖୁଛନ୍ତି, ସେଥିରେ ଆକାର ଆସେ। ତେଣୁ ଟିକେ ବୁଝିଗଲେ ଆମେ ଈଶ୍ୱରଙ୍କର ଜ୍ଞାନକୁ ହିଁ ଗୁରୁଜୀ, ଋଷି କୁହନ୍ତୁ। ହଁ, ଗୁରୁଜୀ, କରନ୍ତୁ। ମୋର ପ୍ରଶ୍ନ ହେଲା, ବିଭିନ୍ନ ପ୍ରକାର ଫିଲୋସଫି ଆମେ ଜାଣିଲା ପରେ କି ମୁଁ ଆପଣଙ୍କ ସହିତ ଆଗରୁ ବି ଡିସ୍କସନ କରିଛି, ଏ ସବୁ ଜିନିଷର ଆଧାର ସରିଲା ପରେ ଆମକୁ ଗୋଟେ ଜିନିଷ ନିଶ୍ଚିତ ହେଲେ କି ଈଶ୍ୱର ଏମିତି ଗୋଟେ ଜିନିଷ ଯାହାର କି କୌଣସି ନିରାକାର, ଆକାର ନାହିଁ, ଏ ଆଉ ଆକାର ନାହିଁ, ଆଉ ସେ କିନ୍ତୁ ସାକାର ରୂପରେ ଲୋକ ପୂଜା କରୁଛନ୍ତି ବା ଆମେ ତାଙ୍କୁ ଜାଣୁଛୁ, ସେ ଆମ ପାଖରେ ଅଛନ୍ତି। ତ ସେଇ ଜିନିଷଟାକୁ ଆମେ କିଏ ଅନୁଭୂତି କରିପାରୁଛେ, କି କରିପାରୁନି, ଏ ତ ଡିଫରେଣ୍ଟ କାଇଣ୍ଡ। ଆଉ ଯୋଉ ଆପଣ ବେଦ କଥା କହିଲେ, ସେଇଟାକୁ ଆମ ଜୀବନ ଚର୍ଯ୍ୟାରେ ଆମେ କେମିତି ବ୍ୟବହାର କରିବା, ପ୍ରତ୍ୟେକ ଜିନିଷ ସେଥିପାଇଁ ବ୍ୟବହାର କରିବା। କିନ୍ତୁ ମୋର ପ୍ରାଥମିକ କୋଶ୍ଚିନ୍ ହଉଛି ଏଇଆ କି ଆକ୍ଚୁଆଲି ସମସ୍ତଙ୍କ ପାଇଁ ପରମେଶ୍ୱର ଅବସ୍ଥିତ, ଆଉ ସମସ୍ତ ଲୋକଙ୍କର ଯଦି ଆକାଂକ୍ଷା ପରମେଶ୍ୱରଙ୍କୁ ଜାଣିବା ପାଇଁ, ତାହେଲେ ଆମ ଜୀବନର ଲକ୍ଷ୍ୟ କଣ ହବା ଦରକାର? ଦେଖନ୍ତୁ, ମନୁଷ୍ୟ ଜୀବନର ଗୋଟେ ଲକ୍ଷ୍ୟ ଦରକାର। ଶୁଣନ୍ତୁ, ଶରୀରର ଲକ୍ଷ୍ୟ ହଉଛି ମନୁଷ୍ୟ କହିଲେ ଆମେ ଯୋଉ ବର୍ତ୍ତମାନ ଦିଟା ଜିନିଷ, ଗୋଟେ ଆମ ଭିତରେ ଗୋଟେ ଚେତନ ଅଛି, ଗୋଟେ ଜଡ ଅଛି। ଆତ୍ମାଟା ଚେତନ, ଶରୀରଟା ଜଡ। ଦେଖନ୍ତୁ, ବଲଟା ଜଡ, ବିଦ୍ୟୁତ ବି ଜଡ ଯେ, କିନ୍ତୁ ବିଦ୍ୟୁତ ରୂପେ ଗୋଟେ ଶକ୍ତି ମିଶିବା ଦ୍ୱାରା ବଲଟା କାମ କରୁଛି। କଥାଟା ବୁଝନ୍ତୁ, ଶରୀରର ବହୁତ ଆବଶ୍ୟକତା ଅଛି। ଖାଇବା, ପିଇବା, ଶୋଇବା, ପଲଙ୍କ ତିଆରି କରିବା, ଘର ତିଆରି କରିବା, ଗାଡି ମଟର ଚଢିବା, ଏଟା ସବୁ ଶରୀରର ଆବଶ୍ୟକତା। ମନୁଷ୍ୟ ବର୍ତ୍ତମାନ ଶରୀରର ଆବଶ୍ୟକତାକୁ ବଡ ଜୀବନର ଲକ୍ଷ୍ୟ ବୋଲି ବୁଝି ନେଇଛି। ସେଥିପାଇଁ ବଡ ଘର କରୁଛି, ବଡ ଗାଡି କିଣୁଛି, ମାନେ ନିଜର ପ୍ରତିଷ୍ଠା କରୁଛି। ସେ ଛାଡ଼ନ୍ତୁ, ସେ ବିଷୟରେ ଆମର ଆଲୋଚନା। କିନ୍ତୁ ମନୁଷ୍ୟ ଜୀବନର ଲକ୍ଷ୍ୟ ହଉଛି, ଇଏ ଶରୀର ଥିବା ପର୍ଯ୍ୟନ୍ତ ମନୁଷ୍ୟ ବିଭିନ୍ନ ପ୍ରକାର କର୍ମ କରିବା ଆଉ ଦୁଃଖ ପାଇବା ସ୍ୱାଭାବିକ। କାହିଁକିନା ନିଜେ ଶରୀର, ଶରୀର ତ ଆଗେ ମାତୃଗର୍ଭରେ ରହିବା ଦୁଃଖ, ତାପରେ ଜନ୍ମ ହବା, ବିଭିନ୍ନ କାମନା ପୂରଣ କରିବା ପାଇଁ ଲାଗିବା, ଅର୍ଥ ରୋଜଗାର କରିବା, ତାକୁ ପୁଣି ପ୍ରୟୋଗ କରିବା ପାଇଁ ଘର ଦ୍ୱାର କରିବା, ଜୀବନ ସାରା ଏଇଟା ଆମ ଜୀବନର ଲକ୍ଷ୍ୟ ନୁହେଁ। ଏଇଟା ହେଲା ଶରୀରର ଲକ୍ଷ୍ୟ। ଆତ୍ମାର ଲକ୍ଷ୍ୟ ହଉଛି ପରମାତ୍ମାଙ୍କ ପାଖରେ ଗୋଟେ ଆନନ୍ଦ ଅଛି। ଆପଣ ଜାଣୁଛନ୍ତି, ଆମେ ଯାହାକୁ କହୁଛୁ ସୁଖ, ସେଟା ସୁଖ, ଆନନ୍ଦ ନୁହେଁ। ଆନନ୍ଦ ମାନେ ଯାହା ବାଚନରେ କହି ହୁଏ ନାହିଁ। ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିବା ବା ଈଶ୍ୱରଙ୍କ ସହିତ ଏକାକାର ହେଇ ରହିବା, ମାନେ ପାଖରେ ରହିବା। ଦେଖନ୍ତୁ, ଆନନ୍ଦ ଭିତରେ ରହିବା ହେଲେ ମନୁଷ୍ୟ ସବୁ ଦୁଃଖ ଯନ୍ତ୍ରଣାରୁ ଯିବ। ସେଥିକୁ ମୋକ୍ଷ, ମୁକ୍ତି, ନିର୍ବାଣ ଶବ୍ଦ କୁହାଯାଏ ଆମ ଭାଷାରେ, କିନ୍ତୁ ପ୍ରକୃତ ହଉଛି ଆନନ୍ଦକୁ ଉପଲବ୍ଧି କରିବା। ଦେଖନ୍ତୁ, ମଣିଷ ଯୋଉ ସୁଖ ପାଏ ତାହା କ୍ଷଣିକ। ଆପଣଙ୍କୁ ଭୋକ ଲାଗୁଛି, ଏଇଟା ଦୁଃଖ। ଭୋଜନ କଲେ ସୁଖ। ଯଦି 200 ଗ୍ରାମ ଚାଉଳରେ ଆପଣଙ୍କର ପେଟ ପୁରୁଛି, ତାହେଲେ ଯଦି 2 କିଲୋ ଚାଉଳ ଜବରଦସ୍ତ ଖାଇଦବା, ଆପଣଙ୍କୁ ସୁଖ ହବନି, ଦୁଃଖ ହବ। ମାନେ ସୁଖଟା ବଢିଗଲେ ଦୁଃଖର କାରଣ। ଏକଥା ମଣିଷ ବୁଝି ନାହିଁ ବୋଲି ଗୋଟେ ସଂଗ୍ରହ କରୁଛି, ସେ ସଂଗ୍ରହ କରିକି ବେଶୀ ଦୁଃଖୀ ହଉଛି। ମଣିଷ ଜୀବନର ଲକ୍ଷ୍ୟ ହଉଛି ଈଶ୍ୱରଙ୍କ ଆନନ୍ଦକୁ ପାଇବା। ସେଥିପାଇଁ ଆଗରୁ ରାଜା ମହାରାଜା ମାନେ ନିଜର ଯୁବକ ପୁତ୍ରକୁ ଦାୟିତ୍ୱ ଦେଇ ବଣକୁ ତପସ୍ୟା କରିବାକୁ ଯାଉଥିଲେ, କାରଣ ସେମାନେ ଜାଣିଥିଲେ ଯେତେ ଦିନ ପର୍ଯ୍ୟନ୍ତ ସଂସାର ଭିତରେ ଆମେ ସାଂସାରିକ ଜ୍ଞାନ ଭିତରେ ରହିବା, ଈଶ୍ୱର ପ୍ରାପ୍ତି କଷ୍ଟକର ହବ। ଈଶ୍ୱର ଏକ ଆନନ୍ଦର ମୁହୂର୍ତ୍ତ। ଆପଣ ଦେଖିବେ, ମଣିଷ ଯେତେବେଳେ ଧ୍ୟାନସ୍ଥ ଅବସ୍ଥାରେ ଭିତରକୁ ଯାଏ, ଯେଉଁ ଆନନ୍ଦ ଉପଲବ୍ଧି କରେ ତାହା ହିଁ ହେଉଛି ଆନନ୍ଦ। ତାକୁ ସ୍ଥାୟୀ ଭାବରେ ଉପଲବ୍ଧି କରିବା ହଉଛି ଈଶ୍ୱର ପ୍ରାପ୍ତି ବା ଜୀବନର ଲକ୍ଷ୍ୟ। ଜୀବନର ଲକ୍ଷ୍ୟ ହଉଛି ଆଉ ଜୀବନ ନ ପାଇବା, ମୋକ୍ଷ, ମୁକ୍ତି, ନିର୍ବାଣ ଆଦି ପାଇବା। ବୁଝିପାରୁଛନ୍ତି? ଏଇଟା ଟିକେ ସାଧନାର କଥା। ସାଧନା କଲେ ପ୍ରତ୍ୟେକ ବ୍ୟକ୍ତି ପାଇପାରିବ। କୁହନ୍ତୁ ଭାଇ, ଆଉ କଣ ପ୍ରଶ୍ନ ଅଛି? ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଏଇଟା ମୋର, ଏଇ ଯୋଉ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟାଟା ଆମେ ସାଧାରଣ ଭାବରେ କିଛି ଯେମିତି ଆପଣ କହିଲେ ଶାକ୍ତ ବା ଶୈବ ବାଲା, ସିଏ ମାନର କଣ ସେଇଟା ଶ୍ରୀ ବିଦ୍ୟାକୁ ୟୁଜ କରନ୍ତି। ଆଉ ଆମର ଯୋଉମାନେ ଧ୍ୟାନ କରନ୍ତି ନର୍ମାଲ କିଛି, ଯେମିତି ଆମ ଇସ୍କନ ହେଲା ବି କୌଣସି ଠାକୁରଙ୍କ ନାଁ ନେଇକି ଧ୍ୟାନ କରିବା, ଆଉ ଆମେ ଯେମିତି ବେଦ ଶାସ୍ତ୍ର ଅନୁସାରେ ଗାୟତ୍ରୀ ପରିବାରକୁ ନେଇକି ଜପ ନାମ କରି, ଯୋଉଟା ଆପଣ କହିଲେ ଯୋଗଠୁ ନେଇକି ଆମେ ସମାଧି ପର୍ଯ୍ୟନ୍ତ ଯିବା, ଏଇ ଯୋଉ ପ୍ରକ୍ରିୟାଟା ଆରି ଭିତରେ କୋଉଟା ଆକ୍ଚୁଆଲି ଠିକ ପ୍ରକ୍ରିୟା, ଆଉ ତାକୁ କେମିତି ଆମେ ୟୁଜ କରିବା, ଯୋଉଟା କି ଆମ ଗ୍ରନ୍ଥ ସାରରେ ନାହିଁ, ଆମେ ସେଇଟା କେମିତି ପାଇପାରିବା? ଏଇ ପ୍ରଶ୍ନ ଗୋଟେ ସୁନ୍ଦର ପ୍ରଶ୍ନ ଗୁଡ଼ିକ। ଏଇଗୁଡ଼ିକ ପ୍ରଶ୍ନ ଗୁଡ଼ିକ ହେଲେ ମଣିଷ ସତ୍ୟକୁ ଜାଣନ୍ତେ। ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତିରେ 6ଟି ଦର୍ଶନ ଅଛି। ଆପଣ ଯୋଗ ଦର୍ଶନ, ନ୍ୟାୟ ଦର୍ଶନ, ସାଂଖ୍ୟ ଦର୍ଶନ, ବୈଶେଷିକ ଦର୍ଶନ, ଆପଣଙ୍କର ଯୋଉ ଇଏ ମୀମାଂସା ଦର୍ଶନ ଏବଂ ବେଦାନ୍ତ ଦର୍ଶନ, 6ଟି ଦର୍ଶନ ଅଛି। ସେଥିରେ ଗୋଟେ ଯୋଗ ଦର୍ଶନ ଅଛି। ଯୋଗ ଦର୍ଶନରେ କୁହାଯାଇଛି ଈଶ୍ୱର ପ୍ରାପ୍ତିର ମାର୍ଗ। ଈଶ୍ୱର ପ୍ରାପ୍ତିର 8ଟି ପାହାଚ କୁହାଯାଇଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଆପଣ ଯମରୁ ଆରମ୍ଭ କରି ସମାଧିସ୍ଥ ଅବସ୍ଥାରେ ପହଞ୍ଚିଲେ ଈଶ୍ୱରଙ୍କର ଅନୁଭବଟା କରିବେ। ଏଇଟା ହଉଛି ବେଦ ପର୍ଯ୍ୟନ୍ତ। ଏଇଟାକୁ ପତଞ୍ଜଳି ଆମ ସୃଷ୍ଟି ଆରମ୍ଭରେ ଦର୍ଶନ ଶାସ୍ତ୍ରରେ ଏକଥା ଋଷି ଆମକୁ ଯୋଉ ଜଣେ ଦର୍ଶନ କିଏ ପତଞ୍ଜଳି ମହର୍ଷି କହିଛନ୍ତି, ଏବଂ ୟା ପରେ ପରବର୍ତ୍ତୀ କ୍ଷେତ୍ରରେ ସବୁ ବିଭିନ୍ନ ସମ୍ପ୍ରଦାୟ ତିଆରି ହେଲା। ଦେଖନ୍ତୁ, ବୁଦ୍ଧଙ୍କ ପୂର୍ବରୁ ବୌଦ୍ଧ କେହି ନଥିଲେ, ଯିଏ ମହାବୀରଙ୍କ ପୂର୍ବରୁ ଜୈନ ଧର୍ମ ନଥିଲା, ଖ୍ରୀଷ୍ଟଙ୍କ ପୂର୍ବରୁ ଖ୍ରୀଷ୍ଟିଆନ ନଥିଲେ, ମାନେ ମହମ୍ମଦଙ୍କ ପୂର୍ବରୁ ମୁସଲମାନ ଭାଇ କେହି ନଥିଲେ। କଥାଟା ବୁଝନ୍ତୁ, ପରବର୍ତ୍ତୀ କ୍ଷେତ୍ରରେ ବିଭିନ୍ନ ମହାତ୍ମା ମହାପୁରୁଷ ମାନେ ନିଜେ ନିଜେ ଗୋଟେ ଚିନ୍ତନ କଲେ। ଯେମିତି ମନେକର ଯୋଉ ଗାୟତ୍ରୀ ପରିବାର, ସେମାନେ କହିଲେ ଯେ ଏମିତି ହେଲେ ଈଶ୍ୱର ପ୍ରାପ୍ତି ସହଜ ହବ। ସେମାନେ ମହାତ୍ମା ମହାପୁରୁଷ, ସେମାନେ ସବୁ କଣ କଲେ, ସମାଜର ଚିତ୍ରକୁ ଲକ୍ଷ୍ୟ କରି ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ଉପାୟରେ ଲୋକଙ୍କ ଭିତରେ ଆଧ୍ୟାତ୍ମିକତା ପ୍ରବେଶ କରିବା ପାଇଁ ବିଭିନ୍ନ ମାର୍ଗ କଲେ। କିନ୍ତୁ ଆମର ଗୋଟିଏ କଷଟି ପଥର ମାର୍ଗ ହଉଛି ଯୋଗ ଦର୍ଶନ। ଆପଣ ଯେମିତି ଆମ ମା ମାନେ ପିନ୍ଧୁଥିବା ସୁନା ସମସ୍ତେ କୁହନ୍ତି ଭଲ, ସେ କହେ ମୁଁ କଲ୍ୟାଣରୁ ଆଣିଛି, ସେ କହିବ ମୁଁ ଇଏ ଏଥିରୁ ସେ ବଡ ବଡ ଜୁଏଲର୍ସରୁ ଆଣିଛି, କିନ୍ତୁ ସେ କହିବା ଠିକ ନା କଷଟି ପଥର କହିବା ଠିକ? ସେମିତି ଆମେ ଯାହା କରୁଛେ ତାହା ଯଦି ବୈଦିକ ଦୃଷ୍ଟିକୋଣରୁ ଏବଂ ଯୋଗ ଦର୍ଶନର ଦୃଷ୍ଟିକୋଣରୁ ଠିକ, ତାହେଲେ ସେ ଠିକ। କାହିଁକି ମୁଁ କହୁଛି ନା, ଯୋଗ ଦର୍ଶନରେ ମହର୍ଷି ପତଞ୍ଜଳି ଆମକୁ ବାଟ କହିଛନ୍ତି, ଆମେ ସେଇ ମାର୍ଗରେ ଯିବା, ଈଶ୍ୱର ପ୍ରାପ୍ତି ସରଳ ହେଇଯିବ। ମୁଁ ଆପଣ କୌଣସି କଥାରେ ବିଭ୍ରାନ୍ତ ନ ହେଇକି ଯିଏ ହିଁ ପ୍ରକୃତ ଯୋଗ ଦର୍ଶନରେ ଯୋଗ ଲେଖିଛନ୍ତି ତାଙ୍କରି କଥାଟା ମାନନ୍ତୁ। ମୋ କହିବାର କଥାଟା ଏଇଆ। ସାର୍ ଟିକେ ଆଉ ଗୋଟେ ଜିନିଷ, ଯେତେବେଳେ ଯେତେବେଳେ ଆମେ ଯୋଗ ଦର୍ଶନ ବ୍ୟବହାର କରି ସପୋଜ ସେ ବୁକ୍ ବ୍ୟବହାର କରୁଛେ ବା ତା ଉପରେ ଆଗକୁ ବଢୁଛେ, ସେ ଯୋଗ ଦର୍ଶନ ବ୍ୟବହାର କଲା ବେଳେ ଆମକୁ କିଛି ନିୟମ ସବୁ ମାନିକି ଯିବାକୁ ହଉଛି। ଯେମିତି ଆମେ ଧ୍ୟାନ କଲେ କିଛି ଏକ୍ସଟ୍ରା ଅନୁଭୂତି ହଉଛି, ମାନେ ଶରୀର ଉପରେ କିଛି ଏକ୍ସଟ୍ରା ଅନୁଭୂତି ହଉଛି। ତ ସେଇ ସମୟରେ ଆମକୁ କିଛି ଗୁରୁଙ୍କ ମାନେ ସମସ୍ତଙ୍କ ପାଖରେ ଆଭେଲେବୁଲ ନଥାନ୍ତି ଗୁରୁ। ଯଦି ଗୁରୁ ନ ମିଳିଲା, ଆମେ ସେଇଟା କେମିତି ତାର ମାନେ ପ୍ରତିକ୍ରିୟା କରିପାରିବା, କେମିତି ତାର ଦେଖନ୍ତୁ, ସାହାଯ୍ୟ ନେଇପାରିବା? ବହୁତ ଧନ୍ୟବାଦ। ଦେଖନ୍ତୁ, ଗୁରୁଙ୍କର କାର୍ଯ୍ୟ ହେଲା ପ୍ରେରଣା ଦେବା, ମାନେ ମାର୍ଗଟାକୁ ଶିଖେଇ ଦେବା, ଜଣେଇ ଦେବା, ଏଇ ତ କଥା ଆଉ କଣ। କିନ୍ତୁ ଗୁରୁର କାମ ଯୋଉଟା ହଉଛି, ଆପଣ ଯେତେବେଳେ ମନେକର ଯୋଉ କୌଣସି ଗୋଟେ ଜିନିଷକୁ ଜାଣିବାକୁ ଚେଷ୍ଟା କରିବେ, ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ସନ୍ଦେହ ଆସିବ, ପ୍ରଶ୍ନ ଆସିବ, ଆଶଙ୍କା ଆସିବ, ଏଇଟା ସ୍ୱାଭାବିକ। ତାକୁ ସମାଧାନ କରିବା ପାଇଁ ଆପଣ ଜଣେ ଉପଯୁକ୍ତ ଲୋକ ଖୋଜିବେ। ଯେମିତି ଆପଣ ଗୋଟେ ମ୍ୟାଥମେଟିକ୍ସ ସମାଧାନ କରିବେ, ଜଣେ ମ୍ୟାଥମେଟିକ୍ସ ଲୋକ ଖୋଜିବେ। ଆପଣ ଏଲଜାବରା ସମାଧାନ କରିବେ, ଏଲଜାବରା। ଆଉ ଆପଣ ଦେଖନ୍ତୁ, ଜଣେ ସଂସ୍କୃତ ପଣ୍ଡିତ ଆପଣଙ୍କୁ ଆପଣଙ୍କ ମ୍ୟାଥମେଟିକ୍ସ ସଲ୍ଭ କରିପାରିବନି, ଆପଣ ତା ପାଇଁ ମ୍ୟାଥମେଟିକ୍ସ ବିଦ୍ୱାନ ପାଖକୁ ଯିବେ। ସେମିତି ଯୋଗ ସମ୍ପର୍କରେ ଜାଣିବା ପାଇଁ ଯୋଗର ବିଦ୍ୟାକୁ ଜାଣିଥିବା ଜଣେ ବିଦ୍ୱାନ ପାଖରେ ଆପଣ ପହଞ୍ଚିଗଲେ ସେ ମାର୍ଗଟା ସରଳରେ କହିଦେବେ। ଆପଣ ଯୋଉ କହୁଛନ୍ତି ଗୁରୁ ଅଭାବ ନାହାନ୍ତି, ମୋର କଥା ହେଲା କଣ କି ଆମେ ଗୁରୁଙ୍କ ନାମରେ ବହୁତ ଭୁଲ ବାଟରେ ପହଞ୍ଚିଗଲେ କଣ, ସେ ଗୋଟେ ଭୁଲ ବାଟ ଆମକୁ ବତେଇଦେବେ। ହଁ, ଆପଣ ବି ଭୁଲ ଠିକ ଜାଣିବେ କେମିତି, ସେଇଟା ବି ବଡ କଥା। ସମାଜରେ ତ ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ପ୍ରଥମ କଥା ହଉଛି ଆପଣ ନିଜର ବୁଦ୍ଧିକୁ ଉନ୍ମୁକ୍ତ ରଖନ୍ତୁ। ଯୋଗ ଦର୍ଶନ ପାଠ ଆପଣ ମଧ୍ୟ ବୁଝିପାରିବେ, ଏଥିରେ କିଛି ନାହିଁ। ଶୁଣନ୍ତୁ, ସମାଜରେ ବଡ ବଡ ପାଠ ବୁଝୁଥିବା ଲୋକ, ଯେ ଆମ ଯୋଉମାନେ MBA, MCA ବା ବର୍ତ୍ତମାନ ଇଞ୍ଜିନିୟରିଂ ବିଦ୍ୟା କି ଡାକ୍ତରୀ ବିଦ୍ୟା ପଢୁଛନ୍ତି, ସେ ଭାଇମାନେ, ସେ ପିଲାମାନଙ୍କର ବୁଦ୍ଧି କମ ନୁହେଁ ଆଜ୍ଞା। ଯିଏ ଏତେ ସୂକ୍ଷ୍ମ ଜିନିଷକୁ ଜାଣିପାରୁଛନ୍ତି, ସେ ଦର୍ଶନ କାହିଁ ପଢିପାରିବେନି? କିନ୍ତୁ ଆମେ ସେ ଦିଗରେ ପ୍ରଯତ୍ନ କରିନାହାନ୍ତି। ଆପଣ ନିଜେ ପ୍ରଯତ୍ନ କରନ୍ତୁ, ସେଥିରେ ହୁଏତ 100ରୁ ଆପଣ 60% ବୁଝିପାରିବେ। ଆଉ 40% ବୁଝି ନ ପାରିଲା ବେଳେ ଯାହାଙ୍କର ସାହାଯ୍ୟ ନେଇ ଆପଣ ବୁଝିବେ, ସେ ହିଁ ଆପଣଙ୍କର ମାର୍ଗଦର୍ଶକ, ସେ ହିଁ ଆପଣଙ୍କର ଗୁରୁ। ଏଥିରେ ଆପଣ ଗୁରୁ ପାଇଁ ଚିନ୍ତା କରନ୍ତୁନି, ଆପଣ ପ୍ରଥମେ ପ୍ରଯତ୍ନ କରନ୍ତୁ, ଈଶ୍ୱର ଆପଣଙ୍କୁ ନିଶ୍ଚିତ ସହାୟତା କରିବେ। ମୋର ଗୋଟେ ଅଖଣ୍ଡ ବିଶ୍ୱାସ, ମୁଁ ମୋ ଜୀବନର ଅନୁଭବ କହୁଛି, ଆପଣ ଯେତେବେଳେ ଏଇ ଯୋଉ ସତ୍ୟକୁ ଜାଣିବା ପାଇଁ ଅଗ୍ରସର ହେବେ, ଈଶ୍ୱର ଆପଣଙ୍କୁ ନିଶ୍ଚିତ କେହି ଜଣେ ମାର୍ଗଦର୍ଶକ, କେହି ଜଣେ ଆପଣଙ୍କୁ ଶୁଭ ଚିନ୍ତକ ଯୋଡେଇ ଦେବେ ଆଜ୍ଞା। ଆପଣ ନିଶ୍ଚିନ୍ତରେ ଆଗେ ପଢାପଢି କରନ୍ତୁ, ସମୟ ଯେତେବେଳେ ମିଳୁଛି ଏଇ ଗ୍ରନ୍ଥ ଗୁଡ଼ିକ ପଢନ୍ତୁ ଆଜ୍ଞା। ସାର୍, ଆମେ ବିଶ୍ୱାସ କରୁଛୁ କି ଈଶ୍ୱର ସାହାଯ୍ୟ କରିବେ, କିନ୍ତୁ ବାଟରେ ବେଳେ ବେଳେ ଭଣ୍ଡ ସାଧୁ ସନ୍ଥ ଆଉ ଗୁରୁ ଆଉ ଭୁଲ ପଥ ଦେଖେଇଲା ବାଲା ଲୋକ ଆସିପାରନ୍ତି। ପ୍ରଶ୍ନ ଆଶିଷ ପଚାରିବ ଆପଣଙ୍କୁ, ତାର ପ୍ରଶ୍ନ ରହିଛି, ଆଶିଷ ତମେ କହିପାରିବ। ହଁ, ଯେମିତି ସାର୍ ଆପଣ କହିଲେ ସେମିତି ଭଣ୍ଡ ଅଛନ୍ତି, ଯେ ଗୁରୁ, ଯେ ଜାଲି, ଯେ ପଇସା ଲୁଟୁଛନ୍ତି ଲୋକଙ୍କ ଠାରୁ, ତ ଆମେ ଚିହ୍ନିବୁ କେମିତି ସାର୍ କିଏ କିଏ ମାନେ ଗୁରୁ ବୋଲି? ବହୁତ ସୁନ୍ଦର ବାପା, ମାନେ ବାବୁ କଣ କହିବି, ଏଇଭଳି ପ୍ରଶ୍ନ ଆଜିକାଲି ତମମାନଙ୍କ ମନରେ ଆସୁ, ତମମାନଙ୍କର ନୁହେଁ, ଓଡ଼ିଶାର ନୁହେଁ, ଭାରତର ପ୍ରତି ଲୋକଙ୍କ ମନରେ ଆସିବା ଦରକାର। ଶୁଣନ୍ତୁ, ଜୀବନଟା ଗୋଟେ ସ୍ୱଳ୍ପ ସମୟ ପାଇଁ ଆମକୁ ମିଳିଛି। ସେଥିରେ ପାଠ ପଢାରେ ବୟସ ବୟସ କିଛି ପଳେଇଲା, ବାପା ମାଙ୍କ ଅଧୀନରେ କିଛି ବୟସ ପଳେଇଲା, ବୃଦ୍ଧାବସ୍ଥା ଅଛି, ସେଥିରେ ଆମେ ସ୍ୱୟଂ କିଛି କରିପାରିବାନି। ଅଳ୍ପ ବୟସ ଯେତିକି ଆମକୁ ମିଳିଲା, ସେଥିରେ ଅର୍ଥ ରୋଜଗାର କରିବା ପାଇଁ ନିଜର ଘର ଦ୍ୱାର, ଭାଇ ବନ୍ଧୁ କୁଟୁମ୍ବ ଛାଡ଼ିକି ଆମକୁ ବାହାରକୁ ଯିବାକୁ ପଡିଲା। ଏ କ୍ଷେତ୍ରରେ ସେଥିପାଇଁ ଅଧିକ ସମୟ ଦେବାକୁ ବେଳେ ଏ ଆଧ୍ୟାତ୍ମିକ ପାଇଁ ସମୟ ଦେବାକୁ ଲୋକ ପାଖରେ ମିଳୁନି। ସେଥିପାଇଁ କଣ ହଉଛି, ସେ ବିଭିନ୍ନ ଲୋକଙ୍କର କଥାକୁ ପଢୁ ପଢୁ ସେଇ ମାର୍ଗରେ ଚାଲି ଯାଉଛି, ଆଉ ସେଥିରେ ମୁଣ୍ଡ ଖଟଉନି। କଥାଟା ବୁଝନ୍ତୁ, ଆପଣ ଜଣେ ଭଲ ଲୋକକୁ ଚିହ୍ନିବାର ତିନିଟି ଲକ୍ଷଣ ଆପଣଙ୍କୁ ଦେଖନ୍ତୁ, ତିନିଟି ଲକ୍ଷଣକୁ ମୁଖ୍ୟ ବୁଝନ୍ତୁ। ସେ ବ୍ୟକ୍ତି ସାର୍ବଜନୀନ କଥା କହୁଥିବେ, ନବ ସାର୍ବଜନୀନ ମାନେ ପରର ଉପକାର କଲେ ଜଗତର କଲ୍ୟାଣ ହୁଏ। କେବେ କହିବେନି ମୋ ଆଶ୍ରମକୁ ପଇସା ମତେ ଦେଲେ ତୋର ପୁଣ୍ୟ ହେଇଯିବ। ବହୁତ ଭଣ୍ଡ ସାଧୁ ଅଛନ୍ତି, ସେମାନେ କହିବେ ମତେ ଦେଲେ ମୁଁ ତତେ ସ୍ୱର୍ଗର ମାର୍ଗ ଦେଖେଇଦେବି। ଅଛନ୍ତି ଏମିତି, ଆପଣ ପ୍ରଥମେ ଚିହ୍ନ। ନମ୍ବର 2 ଆପଣ ଚିହ୍ନିବେ ସେ ବ୍ୟକ୍ତି, ଆପଣ ହଠାତ୍ କୌଣସି ଜିନିଷ ଶୁଣନ୍ତୁ, ବଜାରରୁ ବାଇଗଣ କିଣିଲା ବେଳେ ବାଇଗଣ ଦୋକାନୀ କହିବ ବର୍ତ୍ତମାନ ତୋଳିକି ଆଣିଲି, ଗୋଟିଏ ପୋକା କଣା ନାହିଁ, ବସ୍ତା ଢାଳିଦବ ଆପଣଙ୍କ ଆଗରେ, ଆପଣ ବାଛିବେ ନା ସେ ଓଜନ କରିଦବ, ଆପଣ ବେଗରେ ନେଇ ଆସିବେ, ଆପଣ ବାଛିବେ? ଠିକ ସେମିତି ବାଇଗଣ କିଲେ ପାଇଁ ଆପଣ ବୁଦ୍ଧି ଲଗେଇଲେ, ଗୁରୁ କରିବା ପୂର୍ବରୁ ଟିକେ ବୁଦ୍ଧି ଲଗେଇବେ, ବୁଦ୍ଧି ଲଗେଇବେ, ପରୀକ୍ଷା କରିବେ, ଲୋକଟା ଲୋଭି କି, ଲୋକଟା ପ୍ରକୃତ କାମୁକ କି, ୟାର ସ୍ତ୍ରୈଣ ବୁଦ୍ଧି ଅଛି କି, ୟାର ଅନ୍ୟ ଅର୍ଥ ପ୍ରତି ଲୋଭ ଅଛି କି, ଏଗୁଡ଼ା ଟିକେ ପରୀକ୍ଷା କରିବେ। ଏବଂ ଯଥାର୍ଥ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି, ନହେଲେ ସ୍ୱାର୍ଥ ବୁଦ୍ଧିରେ କହୁଛନ୍ତି କି, ତାକୁ ପରୀକ୍ଷା ନ କଲେ ଆପଣ ଭୁଲରେ ପଡିଯିବେ। ତେଣୁ ସେଥିପାଇଁ ଟିକେ ମସ୍ତିଷ୍କ ଲଗେଇଲେ ଆମେ ଜାଣିପାରିବା। ନମ୍ବର 3, ଯିଏ ଆପଣଙ୍କୁ ମୋତେ ଆଶ୍ରୟ କର ନାହିଁ, ଈଶ୍ୱରଙ୍କୁ ଆଶ୍ରୟ କଲେ ହିଁ ମୁକ୍ତି ମିଳିବ, ଏଇ କଥା କହିବେ, ତାଙ୍କୁ ଟିକେ ଆପଣ ଲକ୍ଷ୍ୟ କରିବେ। ନହେଲେ ଅନେକ ଗୁରୁ କହନ୍ତି, ବାବୁରେ ତୋର ଈଶ୍ୱର ଫିଶ୍ୱର ଖୋଜିବା ଦରକାର ନାହିଁ, ମୋତେ ତୁ ମାନି, ମୋତେ ଈଶ୍ୱର ବୋଲି ମାନିଲେ ତୋର ସବୁ କିଛି ନା, କାହିଁକିନା ମୁଁ ତ ଗୁରୁ ତ ସାକ୍ଷାତ ଈଶ୍ୱର, ଆଉ ତୁ ଆଉ ତୁ କଣ କରିବୁ? ନାଇଁ, ସେଥିରେ ଆପଣ ବିଭ୍ରାନ୍ତ ହେବେନି। ଈଶ୍ୱର ହଉଛନ୍ତି ଅନନ୍ତ ଶକ୍ତିଧାରୀ, ତାଙ୍କୁ ଜଣେଇବା ଲୋକ, ଶୁଣନ୍ତୁ, ଯିଏ ମ୍ୟାଥମେଟିକ୍ସକୁ ଜଣାଏ ସେ ମ୍ୟାଥମେଟିକ୍ସ ନୁହେଁ, ଯିଏ ସଂସ୍କୃତକୁ ବୁଝାନ୍ତି ସେ ସଂସ୍କୃତ ନୁହନ୍ତି। ତେଣୁ ସେଥିପାଇଁ ମୋର କହିବାର କଥା, ଯିଏ ଈଶ୍ୱରଙ୍କୁ ବୁଝାନ୍ତି ସେ ଈଶ୍ୱର ନୁହନ୍ତି, ଈଶ୍ୱର ପୃଥକ, ଇଏ ବୁଝେଇବା ଲୋକ ପୃଥକ। କିନ୍ତୁ ଈଶ୍ୱରଙ୍କୁ, ଗୁରୁଙ୍କୁ ଭକ୍ତି କର, କିନ୍ତୁ ଈଶ୍ୱରଙ୍କୁ ଜାଣ। ବୁଝିଗଲା ବାବା? ଆଜ୍ଞା। ସାର୍, ମୁଁ ପଚାରିବାକୁ ଚାହୁଁଛି, ଯେମିତି ଆପଣ କହିଲେ ବେଦ କଥିତ ଥିଲା, ତାପରେ ଆପଣ ସଂସ୍କୃତ ଜାଣିଥିଲେ, ତ ସାଧାରଣତଃ ସଂସ୍କୃତରେ ହିଁ ବେଦ ଲେଖା ଯାଇଛି। ତେଣୁ ଆଜିକାଲି ସମାଜରେ ଆମେ ଯଦି ବେଦକୁ ସହଜ ଆଉ ସରଳ ଭାବରେ ଜାଣିବା, ତା ପାଇଁ ଉପାୟ କଣ ରହିଛି? କାରଣ ସମସ୍ତେ ଆମେ ଦେଖନ୍ତୁ, ସଂସ୍କୃତ ପଢୁନେ, ଜାଣୁନେ। ହଁ, ନାଇଁ, ସଂସ୍କୃତ ପଢିବାର ନିହାତି ଆବଶ୍ୟକତା ବର୍ତ୍ତମାନ ନାହିଁ, ଟିକେ ପଢିଲେ ସହଜ ହବ। ଦେଖନ୍ତୁ, ଗୋଟେ ଭାଷା ଯେହେତୁ ଗୋଟେ ଜିନିଷକୁ ପଢିବା ପାଇଁ ଇଂଲିଶ ଜାଣିଲେ ଯେମିତି ଇଂଲିଶର ବହିଟା ପଢିବାକୁ ସହଜ ହବ, ଆଉ ଜଣେ ପଢେଇଲେ ହୁଏତ ଭୁଲ ଭାଲ କହିପାରେ, ଏଇ ସନ୍ଦେହ ହଉଛି। କିନ୍ତୁ ଏବେ ଗୋଟେ ବେଦ ପଢିବାର କିଛି ଅସୁବିଧା ନାହିଁ। ଏବେ ବେଦରେ ଇଂରାଜୀ ଅନୁବାଦ ହେଲାଣି, ବେଦରେ ଓଡ଼ିଆ ଅନୁବାଦ ହେଲାଣି, ବେଦରେ ହିନ୍ଦୀ ଅନୁବାଦ, ମାନେ ବିଭିନ୍ନ ଭାଷାରେ ମଧ୍ୟ ଅନୁବାଦ ହେଲାଣି। ଆମେ ଚାହିଁଲେ ପଢିପାରିବା। ବେଦକୁ ଡାଇରେକ୍ଟ ନ ପଢି ବୈଦିକ ବିଚାର ଗ୍ରନ୍ଥ ପଢନ୍ତୁ, ବେଦ ପ୍ରତି ଆପଣଙ୍କ ଶ୍ରଦ୍ଧା ସୃଷ୍ଟି ହବ। ଆଉ ବେଦ ମନ୍ତ୍ରକୁ ମଧ୍ୟ ଜାଣିବା ପାଇଁ ଆପଣ ବେଦରେ କଣ ଅଛି ଆପଣ ଜାଣିନେବେ। ମନେକର ବେଦରେ ସାର୍ବଜନୀନ ଜ୍ଞାନ ଅଛି, ସେଥିରେ କୁହାହଉଛି ଧିଓ ୟୋ ନଃ ପ୍ରଚୋଦୟାତ୍। ଯେମିତି ଆପଣ ଗାୟତ୍ରୀ ମନ୍ତ୍ରରେ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିଓ ୟୋ ନଃ ପ୍ରଚୋଦୟାତ୍। ଆପଣ ସେଥିରେ କଣ କହୁଛି? ହେ ପ୍ରଭୁ, ସମସ୍ତଙ୍କର ଜ୍ଞାନକୁ ପ୍ରଚୋଦିତ କରିଦିଅ, ଅର୍ଥ ଅଶୁଭ ମାର୍ଗରୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ଲଗେଇ ଦିଅ। ୟା ଦ୍ୱାରା ଆପଣ ଜାଣିବେ ବେଦରେ ସାର୍ବଜନୀନ କଥା ଅଛି, ସମସ୍ତଙ୍କର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ସମସ୍ତେ ସୁଖରେ ରହନ୍ତୁ। କେବେ କୁହାଯାଇନି ମୋତେ ମିଳୁ ଆଉ କାହାକୁ ନ ମିଳୁ। ଏଇ ଯୋଉ ଜିନିଷଟାକୁ ଆପଣ ଜାଣିବା ପାଇଁ ଟିକେ ଆପଣ ପଢାପଢି କଲେ, ଏବେ ସବୁ ବହୁତ ସହଜ ହେଇଗଲାଣି ଆଜ୍ଞା। ଏବେ ଆପଣଙ୍କର ଇଂରାଜୀ ଅନୁବାଦ, ସାଇ ଓଡ଼ିଆ ଅନୁବାଦ, ହିନ୍ଦୀ ଅନୁବାଦ, ବିଭିନ୍ନ ଭାଷାରେ ଅନୁବାଦ ହେଲାଣି। ତେଣୁ ଆପଣ ଚାହିଁଲେ ବି ମଧ୍ୟ ପଢି କିଛି ସାର୍, ଜାଣିପାରିବେ। ପୁସ୍ତକରେ ତ ଅଛି, ତା ପାଇଁ ଅଲଗା ଯେମିତି ଆପଣ ଟିଭି ମାନଙ୍କରେ ପ୍ରୋଗ୍ରାମ କରୁଛେ, ସେମିତି ଅଲଗା ପ୍ରୋଗ୍ରାମ ମାନେ କଣ ହଉଛି ହଁ, ସେଇ ନାଇଁ ନାଇଁ, ବଡ କଥା ହଉଛି ବ୍ୟସ୍ତ ବିବ୍ରତ ଜୀବନ ଭିତରେ ଆମକୁ କିଛି ଏଇ ମାର୍ଗକୁ ଟିକେ ଯିବାକୁ ପଡିବ। ମନେକର ତୁ ସପ୍ତାହର ଘଣ୍ଟାଟେ ସମୟ ଦବା କି ମାସରେ 4 ଘଣ୍ଟା 5 ଘଣ୍ଟା ସମୟ ଦବା, ପ୍ରତ୍ୟେକ ଦିନ ଟିକେ ସେ ସମ୍ବନ୍ଧରେ ସ୍ୱାଧ୍ୟାୟ 15 ମିନିଟ୍ 20 ମିନିଟ୍ କରିବା, କଲେ ଧୀରେ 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 ସେ ଜ୍ଞାନ ଭିତରକୁ ଆପଣ ପ୍ରବେଶ କରିପାରିବେ। ପ୍ରଥମ କଥା ହଉଛି ଟିକେ ସମୟ ଦେଇ ପଢିଲେ ନିଶ୍ଚିତ ଜାଣିପାରିବେ। ନା ସାର୍, ଏଇ ପ୍ରଥମେ କଥା। ତ ଲୋକ ସଚେତନତା ହେଲେ ତାର ମନ ବଳେଇବେ ସେ ଦିଗରେ, ହଁ, ଦେନ୍ ପଢିବେ। ପ୍ରଥମେ ହଉଛି ଆମେ କଥାଟା କେମିତି ସଚେତନତା କରେଇବା, ସେଇଟା। ହଁ, ସେଇଟା ଅତି ଇମ୍ପୋର୍ଟାଣ୍ଟ କଥା ବାବା। ବର୍ତ୍ତମାନ କଥା ହଉଛି ଆମକୁ ବିଭିନ୍ନ ବୈଠକ ମାଧ୍ୟମରେ, ବିଭିନ୍ନ ସଭା ସମିତି ମାଧ୍ୟମରେ, ବିଭିନ୍ନ ପାରିବାରିକ ଆଲୋଚନାରେ, ମୁଁ ତ ପ୍ରାୟ ମୋ ପ୍ରବଚନରେ ସର୍ବଦା କହୁଛି, ବାବୁ ପଇସା ଖର୍ଚ୍ଚ କରିବା ପାଇଁ ଭୟ କରନ୍ତୁ ନାହିଁ। ନିଜର ପିଲାର ଜନ୍ମଦିନରେ, ନିଜର ବାପାଙ୍କ ଶ୍ରାଦ୍ଧ ଦିନରେ, ମାର ଶ୍ରାଦ୍ଧ ଦିନରେ, ନିଜର ବିବାହ ଦିନରେ, ଆମେ ଯାହାକୁ ସାଧି ସାଲିଗିରା କହୁଛୁ ବା ମ୍ୟାରେଜ ଆନିଭର୍ସରୀ କହୁଛେ, କିମ୍ବା ଅନ୍ୟାନ୍ୟ ପର୍ବପର୍ବାଣୀରେ ଆମ ଘରେ 25 ଲୋକଙ୍କୁ ଡାକି, ଆମ ପରିବାର ଲୋକଙ୍କୁ ଡାକି, ଜଣେ ବିଦ୍ୱାନଙ୍କୁ ଡାକି ଆଲୋଚନା କରିବା। ଆମ ପୁଅଟା ରାମଙ୍କ କଥା ଶୁଣୁ, ଆମ ପୁଅଟା ଭଗତ ସିଂହ କଥା ଶୁଣୁ, ଆମ କଥା, ଆମ ପିଲାଟା କୃଷ୍ଣଙ୍କ କଥା ଶୁଣୁ। ଶୁଣିଲେ ତ ସେ ରାମ ବାପାଙ୍କ କଥା ମାନିକି ଘର ଛାଡି ଚାଲିଗଲେ କି ରାଜ୍ୟ ଛାଡି ଚାଲିଗଲେ, ଜାଣିଲେ ତ ତାର ବାପାଙ୍କ ପ୍ରତି ଭକ୍ତି ହବ। ଏଣୁ ବର୍ତ୍ତମାନ ବିଭିନ୍ନ ବୈଠକ ଦରକାର, ବିଭିନ୍ନ ସତ୍ସଙ୍ଗ ଦରକାର। ଏଇ ଜୁମ୍ ମାଧ୍ୟମରେ ହଉ, ପ୍ରାକ୍ଟିକାଲ ମାଧ୍ୟମରେ ହଉ, ଗାଁକୁ ଗଲେ ବୈଠକରେ ହଉ, ନହେଲେ ସତ୍ସଙ୍ଗ ପ୍ରବଚନ ମାଧ୍ୟମରେ ହଉ, ଲୋକ ସଚେତନ ଦରକାର ବର୍ତ୍ତମାନ। ନହେଲେ ଲୋକଙ୍କୁ ଏଇ ବିଭ୍ରାନ୍ତି ଜ୍ଞାନ ଦେଇ ସମାଜକୁ ନଷ୍ଟ କରିସାରିଲେଣି ଏମାନେ। ବହୁତ କ୍ଷମା କରିବେ, ମୁଁ କାହା ନାଁ ନଉନାହିଁ, କିନ୍ତୁ ଦେଶକୁ ବର୍ତ୍ତମାନ ସଚେତନ କରିବା ପରିବର୍ତ୍ତେ ଆହୁରି ମାନେ ଆହୁରି ତଳକୁ ତଳକୁ ନବା ପାଇଁ ବହୁ ପ୍ରକାର ଜ୍ଞାନୀ ବର୍ତ୍ତମାନ ନାମକୁ ଚାଲିଛି। ତେଣୁ ଭାରି ସଚେତନତା ବର୍ତ୍ତମାନ ଦରକାର। ସାର୍, ଏଇ ଆଜ୍ଞା। ଠିକ। ପ୍ରସଙ୍ଗ ଶେଷ କରିବା ପୂର୍ବରୁ ଯେମିତି ହଁ, ଆପଣ କହିଲେ ବୈଦିକ ବିଚାର ଉପରେ ବହି ଲେଖା ହେଇଛି, ଆପଣ ତାକୁ ପଢିପାରିବେ। ଆଜ୍ଞା। ସେମିତି 2-3ଟି ବହି ଆପଣ କହିବେ, ଯେଉଁମାନେ ଆମକୁ ଶୁଣୁଛନ୍ତି ସେମାନେ ଦେଖିପାରିବେ, ଆମେ ବି ଦେଖିପାରିବୁ। ହଁ, ବହୁତ ସୁନ୍ଦର ବହି। ଆପଣ ହୁଁ। ଆମେ ଓଡ଼ିଶାରେ ବହୁତ ବହି ଅଛି, ଯଥା ଆପଣଙ୍କ ବୈଦିକ ଧର୍ମ ମୀମାଂସା, ଏଥିରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବହୁତ କଥା କରାହେଇଛି। ଆପଣଙ୍କର ଆମର ବେଦ ମନୁଷ୍ୟ କୃତ କି ବୋଲି ଆପଣ ପ୍ରିୟବର ଦାସଙ୍କର, ଆମର ଜାଣିଥିବେ ଜଣେ ପ୍ରଥମରୁ ଯିଏ ବେଦ ସମ୍ପର୍କରେ ବିଷୟ ଆଲୋଚନା କରିଥିଲେ, ତାଙ୍କର ବହି ଅଛି। ଓଡ଼ିଶାରେ ଅନେକ ବହି ଅଛି। ଆପଣ ଯଦି ଚାହିଁବେ ମୁଁ ହୁଁ ଆପଣଙ୍କୁ 2-3 ଜଣ, ଆଉ ସତ୍ୟାର୍ଥ ପ୍ରକାଶ ଓଡ଼ିଆରେ, ଓଡ଼ିଆରେ ହେଇଛି। ଏବଂ ଅନେକ ସାଧୁ ସନ୍ଥ ଆମ ଓଡ଼ିଶାରେ ମଧ୍ୟ, ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ପ୍ରିୟବ୍ରତ ଦାସ, ଆପଣଙ୍କର ଅନେକ ଆଉ ଯୋଉ ଆମର ଅଛନ୍ତି ଯୋଉ ଆଉ ଜଣେ ଅଭେଦାନନ୍ଦ ସରସ୍ୱତୀ, ଏମିତି ଅନେକ ଲୋକ ବହୁତ ବହି ଲେଖିଛନ୍ତି। ଆପଣ ସେଇଗୁଡ଼ିକ ପଢିଲେ ବହୁତ କଥା। ମୋ କହିବାର କଥା ହଉଛି, ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହିଲି, ଯେମିତି ଏମିତି ଗ୍ରନ୍ଥ ଗୁଡ଼ିକ ପଢିଲେ ସରଳ ଉପାୟରେ ଆପଣ ଏସବୁ ସତ୍ୟକୁ ଜାଣିପାରିବେ। ସତ୍ୟାର୍ଥ ପ୍ରକାଶ ବୋଲି ଗୋଟେ ସୁନ୍ଦର ବହି, ସେ ବହିଟି ଆପଣ ଯଦି ପଢିବା ଆରମ୍ଭ କରିବେ, ମୁଁ ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେଇପାରେ, କିନ୍ତୁ ଆପଣ 2-3 ଥର ପଢିଲେ ସହଜ ଲାଗିବ। ପଢନ୍ତୁ କିଛି ବହି, ସତ୍ୟାର୍ଥ ପ୍ରକାଶ ପଢିଲେ ବହୁତ ଭଲ ହବ। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଚ୍ଛା, ଆମ ଆଉ ଜୀବନରେ ପ୍ରାଥମିକ ଚିକିତ୍ସା ନାମରେ ଆମେ ଆୟୁର୍ବେଦିକ ଆୟୁର୍ବେଦିକ ବିଜ୍ଞାନ ବୋଲି ଜାଣିଛୁ। ତ ଏଇ ଆୟୁର୍ବେଦିକ ହଁ, ଦେଖନ୍ତୁ, ହଁ, ଆମେ ଆମ ଶବ୍ଦଟା କାହିଁକି ଭଲ ଶୁଭୁନାହିଁ ମତେ। ନାଇଁ ନାଇଁ, ଆମ ତ ଭଲ ଶୁଭୁଥିଲା, କଣ କାହିଁ ଶବ୍ଦ ଠିକରେ ଶୁଭିଲାନି। ସାର୍, ମତେ ତାର ଲାଗୁଛି ସେ ବେଦ ସହିତ ପଚାରୁଛନ୍ତି ଯେ ଆୟୁର୍ବେଦ ଆଉ ସମ୍ପର୍କ ବେଦ କଣ ରହିଛି? ଏ ଦୁଇଟି ଶାସ୍ତ୍ର ଭିତରେ କିଛି ସମ୍ପର୍କ ଅଛି ନା ସେମାନେ ସମ୍ପୂର୍ଣ୍ଣ ନାଇଁ ତଫାତ ନାଇଁ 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 ରଚନା? ନାଇଁ, ଠିକ ଅଛି, ଠିକ ଅଛି। ହଁ। ଅଥର୍ବେଦରେ ଅନେକ ବିଜ୍ଞାନ କଥା ଲେଖା ହେଇଛି, ମାନେ ବିଭିନ୍ନ ବସ୍ତୁର ପ୍ରୟୋଗ କେମିତି କରିବା ଅଛି। ଋଗ୍ବେଦରେ ବି ଅଛି, ଯଜୁର୍ବେଦ। ଆୟୁର୍ବେଦ ମାନେ ହଉଛି ଚରକ ସଂହିତା, ଚରକ ସୁଶ୍ରୁତ ବୋଲି ଜଣେ ଋଷି, ସେମାନେ କରିଥିଲେ କଣ କି ଲୋକଙ୍କର ବିଭିନ୍ନ ପ୍ରକାର ରୋଗର ନିଦାନ ଲେଖିଛନ୍ତି, ମାନେ ଶରୀର କେମିତି ହବ, ଶଲ୍ୟ ଚିକିତ୍ସା, ଅନ୍ୟାନ୍ୟ ଚିକିତ୍ସା ସବୁ ଲେଖିଛନ୍ତି। ଆୟୁର୍ବେଦ ପଦ୍ଧତିଟା ହଉଛି ମଣିଷର ପ୍ରକୃତ ପ୍ରକୃତି ଦ୍ୱାରା ତିଆରି ପଦ୍ଧତି। ସବୁ ପ୍ରାକୃତିକ ପଦ୍ଧତି କଲେ ଆମେ ସେଇ ଔଷଧ ଗ୍ରହଣ କରିବା, ସେଇଭଳି ମାର୍ଗରେ ଗଲେ ଆମ ଶରୀର ନିଶ୍ଚିତ ରୋଗଗ୍ରସ୍ତ ହବ ଏବଂ ତାର ଅନ୍ୟାନ୍ୟ କିଛି ପ୍ରତିକ୍ରିୟା ହବ ନାହିଁ। ଏଇଟା ଆୟୁର୍ବେଦ ବୈଦିକ ବିଚାର, ଆୟୁର୍ବେଦଟା ହଉଛି ପ୍ରକୃତ। କିନ୍ତୁ ଆୟୁର୍ବେଦ ନାଁରେ ଆଜିକାଲି ମଧ୍ୟ ବହୁତ ଅପମିଶ୍ରଣ ହେଲାଣି। ଏ ସତ୍ୟକୁ ଜାଣିବା ଭାରି କଷ୍ଟକର ବର୍ତ୍ତମାନ। କିନ୍ତୁ ପ୍ରକୃତ ଆୟୁର୍ବେଦ ଯୋଉଟା, ସେଟା ପ୍ରକୃତ ମନୁଷ୍ୟର ହିତ ପାଇଁ ହିଁ ଚରକ ସୁଶ୍ରୁତ ଲେଖିଥିଲେ, ସେଟା ଗ୍ରହଣ କରିବା ଉଚିତ। ସାରିବା ନା କଣ ଅଛି କୁହନ୍ତୁ?